ॐ तव कथामृतं तप्तजीवनं कविभिरीडितं कल्मषापहं श्रवणमङ्गलं श्रीमदाततं भुवि गृणन्ति ये भुरिदा जनः। ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। ॐ नमो भगवते वासुदेवाय। कृष्णं नारायणं वन्दे कृष्णं वन्दे व्रजप्रियं कृष्णं द्वैपायनं वन्दे कृष्णं वन्दे पृथासुतं। श्रीमद्भागवत महापुराणं द्वितीयस्कन्ध प्रथमाध्याय ध्यानविधि और भगवानको विराट स्वरूपर वर्णना। श्री सुखदेव कहिले, हे परीक्षित, लोकहित निमन्ते तुमे ये जो प्रश्न पचारिल एहा अति सुंदर प्रश्न। मनुष्य माने जो सब विषय श्रवण करिबा, स्मरण करिबा बा कीर्तन करिबा आवश्यक, से सब मध्यरे एही विषयटी हेउछि सर्वश्रेष्ठ। आत्मज्ञानी महापुरुष माने एपरि प्रश्न को विशेष आदर करंती। हे राजेन्द्र, जो लोके गृहकर्म रे बुडी रहिछंती, निजर आत्मस्वरूप विषय कौन से ज्ञान पाई, से मानकर हजार हजार विषय शुणा को कह को बाकी रही थाए, से मानकर राति सही सही किंबा स्त्री प्रसंगे कटि जाए एवं दिन कटि जाए, अर्थ उपार्जन तथा परिवार भरण पोषण कर्म रे एपरी भाव रे से मानकर जीवन वृथा अतिवाहित हो जाए। मो देह, मो पुआ झियो, मो स्त्री, मो परिवार, मो घरवाड़ी बोली कही सांसारिक वस्तुर आसक्ति रे पागल हो जाइथिबा जीव निज आत्मस्वरूप को संपूर्ण भूली जाए। जो सब वस्तु को से एते निजर बोली भावु थाए, से सब को अनवरत मृत्यु ग्रास कर चालुथिबा कथा देखुथिले मध्य से ही पागल जीव से किसी चेतना। तेणु हे परीक्षित, जे अभयपद अर्थात परमात्मा को पाइबा को चाहती, एकमात्र उपाय यही जे से सबुरी आत्मस्वरूप भगवान श्रीहरिंकर नाम रूप लीला धाम अगुण विषय ही श्रवण कीर्तन चिंतन स्मरण करंतु। एपरी कले भगवान सहित तदाकार वृत्ति हो से सहजरे परमात्मा को पाइबे। मृत्यु काल रे भगवान नारायण ही स्मरण हेबा होउछि मनुष्य जीवन सर्वश्रेष्ठ लाभ। निजर वर्ण आश्रम धर्म अनुसार ज्ञान भक्ति किंबा कर्म मार्ग धरी सकल कर्म भगवत सेवा भावी निष्काम भाव रे करिबा ही सही लाभ पाइबार उपाय। हे परीक्षित, जो माने निर्गुण स्वरूप स्थित हो सारी एवं विधि निषेधर मर्यादा को अतिक्रम कर बड़ बड़ मुनि ऋषि माने प्रायत भगवान अनंत कल्याणमय गुण मानक वर्णन ही मजि रहती। से माने भगवान गुण विषय ही परस्पर कथोपकथन करती। तेणु द्वापर शेष आड़ को मु मोर पूज्य पिता श्रीकृष्ण द्वैपायन व्यास श्रीमद् भागवत महापुराण अध्ययन करी। एही महापुराण होची साक्षात वेदतुल्य। हे राजर्षि, निर्गुण स्वरूप परमात्मा मोर पूर्ण निष्ठा रही, तथापि भगवान श्रीकृष्ण लीला एत मधुर जे ताहा मो हृदय को आकर्षित करेला। तेणु मु मो पिता महापुराण अध्ययन कली। आपण तो परमात्मांकर अनन्य भक्त, आपणों पूर्वज मानकर मध्य श्रीकृष्ण सहित घनिष्ठ संबंध थिला। तेणु मु आपण को से ही भागवत महापुराण वर्णना करी सुनाइबि, जे श्रद्धापूर्वक ताहा श्रवण करती मुक्ति और प्रेमदात भगवान श्रीकृष्ण ठारे अतिशीघ्र तांकर मति दृढ़ भाव अभिनिविष्ट हो जाए। जे संसारी लोके इहलोक बा परलोकर
କୌଣସି ବସ୍ତୁ ପାଇବାକୁ ଇଚ୍ଛା ରଖିଛନ୍ତି ଏବଂ ଅପରପକ୍ଷେ ଯେଉଁ ସାଧକମାନେ ସଂସାରର ଦୁଃଖ କଷ୍ଟ ଅନୁଭବ କରି ଏହାକୁ ଏକ ଦୁଃଖାଳୟ ବୋଲି ଜାଣି ସଂସାର ପ୍ରତି ବିରକ୍ତ ହୋଇଗଲେଣି ତେଣୁ ନିର୍ଭୟ ମୋକ୍ଷପଦ ଲାଭ କରିବାକୁ ଚାହାନ୍ତି। ଏପରିକି ଯେଉଁ ଜ୍ଞାନୀମାନେ ଜଗସମ୍ପନ୍ନ ହୋଇସାରିଲେଣି ସେ ସମସ୍ତଙ୍କ ନିମନ୍ତେ ଶାସ୍ତ୍ରର ନିର୍ଦ୍ଦେଶ ହେଲା ସେମାନେ ପ୍ରେମର ସହିତ ଭଗବାନଙ୍କର ମଧୁର ନାମ ଓ ଗୁଣ କୀର୍ତ୍ତନ କରନ୍ତୁ। ଯେ ଆତ୍ମକଲ୍ୟାଣ ବିଷୟରେ ଅସାବଧାନ ଓ ଅମନଯୋଗୀ ସେ ଦୀର୍ଘାୟୁ ହୋଇ ସଂସାରରେ ବଞ୍ଚି ରହିଲେ ବା ଲାଭ କ'ଣ? ତା'ର ସେହି ଦୀର୍ଘ ଜୀବନ ଯେ କେତେବେଳେ ତା ଅଜ୍ଞାତସାରରେ ବିତିଯିବ ସେ ଆଦୌ ଜାଣିପାରିବ ନାହିଁ। ବରଂ ଜ୍ଞାତସାରରେ ଆତ୍ମକଲ୍ୟାଣ ମାର୍ଗରେ ଯଦି ଜୀବନର ଘଡ଼ିଏ ଦୁଇ ଘଡ଼ି ସମୟ ଲଗାଯାଇପାରିବ ତେବେ ସେହି ସ୍ୱଳ୍ପ ସମୟର ମୂଲ୍ୟ ଯଥେଷ୍ଟ ଲାଭ ପ୍ରଦାୟକ ହେବ। ଜୀବ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ତା'ର ପରମ କଲ୍ୟାଣ ହୋଇଯିବ। ନିଜର ଜୀବନକାଳ ଆଉ ମାତ୍ର ଦୁଇ ଘଡ଼ି ମଧ୍ୟରେ ଶେଷ ହୋଇଯିବ ବୋଲି ଜାଣିଯିବା ମାତ୍ରେ ରାଜା ଖଟୁଆଙ୍ଗ ସେହି ସ୍ୱଳ୍ପ ସମୟ ମଧ୍ୟରେ ସକଳ ପ୍ରକାର ସଂସାର ଆସକ୍ତି ଛାଡ଼ିଦେଇ ଭଗବାନ ଶ୍ରୀହରିଙ୍କୁ ସ୍ମରଣ କଲେ ଏବଂ ପ୍ରଭୁଙ୍କର ପରମ ପଦ ପାଇଗଲେ। ହେ ପରୀକ୍ଷିତ, ବର୍ତ୍ତମାନ ତୁମର ଜୀବନକାଳ ଆହୁରି ସାତ ଦିନ ବାକି ଅଛି, ତେଣୁ ନିଜର ଉଦ୍ଧାର ପାଇଁ ଯାହା କିଛି କରିବାକୁ ଚାହୁଁଛ ଏ ବିଷୟରେ ସେସବୁ କରିନିଅ। ଅନ୍ତକାଳ ଆସିଗଲେ ମନୁଷ୍ୟ ଆତଙ୍କିତ ହୋଇଯିବା ଉଚିତ ନୁହେଁ। ଶରୀର ପ୍ରତି ତଥା ଶରୀର ସହିତ ସମ୍ପୃକ୍ତ ସକଳ ବିଷୟ ପ୍ରତି ରହିଥିବା ସମସ୍ତ ଆସକ୍ତିକୁ ଅସଙ୍ଗ ଶସ୍ତ୍ରରେ ଛେଦନ କରିଦେବା ଆବଶ୍ୟକ। ପ୍ରଥମେ ସେ ଧୈର୍ଯ୍ୟର ସହିତ ଗୃହତ୍ୟାଗ କରି ପବିତ୍ର ତୀର୍ଥ ଜଳରେ ସ୍ନାନ କରିବା ପରେ କୌଣସି ଏକ ପବିତ୍ର ଏବଂ ଏକାନ୍ତ ସ୍ଥାନରେ ବିଧିପୂର୍ବକ ଆସନରେ ବସିବେ। ତାପରେ ସେ ମନେ ମନେ ଓମ୍ ଏହି ତିନି ମାତ୍ରାଯୁକ୍ତ ପରମ ପବିତ୍ର ପ୍ରଣବ ଜପ କରିବେ। ସେ ପ୍ରାଣାୟାମ ଦ୍ୱାରା ମନକୁ ବଶ କରିବେ, ଯେପରିକି ସେ କ୍ଷଣକ ପାଇଁ ମଧ୍ୟ ପ୍ରଣବ ବିସ୍ମରି ଯିବେ ନାହିଁ। ସେତେବେଳେ ଶୁଦ୍ଧ ବୁଦ୍ଧିର ସାହାଯ୍ୟ ନେଇ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟରୁ ପ୍ରତ୍ୟାହାର କରି ଆଣିବାକୁ ପଡ଼ିବ। କର୍ମ ବାସନାରେ ଚଞ୍ଚଳ ହେଉଥିବା ମନକୁ ବିଚାର ଦ୍ୱାରା ବୁଝାଇ ସୁଝାଇ ପରମାତ୍ମ ସ୍ୱରୂପ ଚିନ୍ତନରେ ଲଗାଇବାକୁ ପଡ଼ିବ। ଏପରି ଏକାଗ୍ରଚିତ୍ତ ହୋଇ ଭଗବାନଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ନିରବଚ୍ଛିନ୍ନ ଭାବରେ ଧ୍ୟାନ କରିବାକୁ ପଡ଼ିବ। ଭଗବାନଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ଧ୍ୟାନ କରିବା ଦ୍ୱାରା ବିଷୟ ବାସନାରୁ ମୁକ୍ତ ହୋଇଥିବା ମନକୁ ଭଗବାନଙ୍କଠାରେ ପୂର୍ଣ୍ଣ ରୂପେ ଏପରି ତଲ୍ଲୀନ କରିଦେବାକୁ ହେବ, ଯାହାଫଳରେ କି ମନରେ ଆଦୌ ଅନ୍ୟ କୌଣସି ପ୍ରକାର ବିଷୟ ଚିନ୍ତନ ହେବ ନାହିଁ। ଏହି ତତ୍ଲୀନତା ହିଁ ହେଉଛି ଭଗବାନ ବିଷ୍ଣୁଙ୍କର ପରମପଦ। ଏହା ପ୍ରାପ୍ତ କରି ମନ ଭଗବତ୍ ପ୍ରେମରୂପୀ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ଯଦି ଭଗବାନଙ୍କୁ ଧ୍ୟାନ କରିବା ସମୟରେ ମନ ରଜଗୁଣ ହେତୁ ବିକ୍ଷିପ୍ତ ହୋଇଯାଏ କିମ୍ବା ତମଗୁଣ ହେତୁ ମୂଢ଼ ହୋଇଯାଏ ତେବେ ସେଥିପାଇଁ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ ଜଗଧାରଣା ଦ୍ୱାରା ମନକୁ ବଶରେ ରଖିବା ଆବଶ୍ୟକ। ଜଗଧାରଣା ରଜ ଓ ତମଗୁଣ ଜନିତ ମଳ ବିକ୍ଷେପ ଓ ଆବରଣ ଦୋଷକୁ ନଷ୍ଟ କରିଦେଇ ମନକୁ ନିର୍ମଳ କରିଦିଏ ଓ ଭଗବତ୍ ଚିନ୍ତନ ସ୍ୱତଃ ସହଜ ରୀତିରେ ହେବାକୁ ଲାଗେ। ଏହିପରି ଜଗଧାରଣା କରୁ କରୁ ଯୋଗୀ ଯେତେବେଳେ ଧ୍ୟାନରେ ନିଜର ପରମ ମଙ୍ଗଳମୟ ଆଶ୍ରୟଙ୍କୁ ଦର୍ଶନ କରନ୍ତି ସେତେବେଳେ ତାଙ୍କୁ ଅବିଳମ୍ବେ ଭକ୍ତିଯୋଗ ପ୍ରାପ୍ତି ହୋଇଯାଏ। ରାଜା ପରୀକ୍ଷିତ ପଚାରିଲେ, ହେ ବ୍ରହ୍ମନ୍, ଧାରଣା କିପରି କରାଯାଏ? କେଉଁ ବସ୍ତୁର ଧାରଣା କରିବା ଆବଶ୍ୟକ? କେଉଁ ଭାବରେ ଭାବିତ ହୋଇ ଧାରଣା କରାଯାଏ? ଏବଂ ମନର ମଳକୁ ଶୀଘ୍ର ଦୂର କରୁଥିବା ଧାରଣାର ସ୍ୱରୂପ କ'ଣ? ଶ୍ରୀ ଶୁକଦେବ କହିଲେ, ସର୍ବପ୍ରଥମେ ଆସନ ଜୟ କରିବାକୁ ପଡ଼ିବ, ତାପରେ ପ୍ରାଣାୟାମ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ଜୟ କରିବାକୁ ପଡ଼ିବ, ସକଳ ପ୍ରକାର ବିଷୟ ଆସକ୍ତି ଛାଡ଼ିଦେବାକୁ ପଡ଼ିବ, ତାପରେ ମନକୁ ଭଗବାନଙ୍କର ସ୍ଥୂଳ ବିରାଟ ରୂପରେ ନିବିଷ୍ଟ କରିବାକୁ ପଡ଼ିବ। ଭାବିବାକୁ ହେବ ଯେ ଏ ବିଶ୍ୱରେ ଅତୀତ ବର୍ତ୍ତମାନ ଓ ଭବିଷ୍ୟତରେ
ଯାହା କିଛି ଥିଲା ଅଛି ଓ ରହିବ ଏବଂ ସେଗୁଡ଼ିକ ଯାହା ମଧ୍ୟରେ ଦୃଶ୍ୟମାନ ହେଉଛି ତାହା ହେଉଛି ପରମାତ୍ମାଙ୍କର ବିରାଟ ରୂପ। ଜଳ ଅଗ୍ନି ବାୟୁ ଆକାଶ ଅହଙ୍କାର ମହତ୍ତତ୍ତ୍ୱ ଓ ପ୍ରକୃତି ଏପରି ସାତ ଆବରଣଯୁକ୍ତ ବିଶ୍ୱ ବ୍ରହ୍ମାଣ୍ଡ ରୂପେ ରହିଥିବା ବିରାଟ ପୁରୁଷଙ୍କୁ ହିଁ ବୈରାଜ କୁହାଯାଏ। ବିବିଧଂ ରାଜତେ ସଭତେ ଇତି ବିରାଟ ଅର୍ଥାତ୍ ସେହି ପରମାତ୍ମା ଅନେକ ରୂପରେ ବିରାଜିତ ହୋଇଛନ୍ତି। ଏପରି ଭାବି ବିଶ୍ୱକୁ ଭଗବାନଙ୍କର ସ୍ଥୂଳ ବିରାଟ ରୂପ ବୋଲି ମାନିବାକୁ ପଡ଼ିବ ଏବଂ ସେହି ବିରାଟ ରୂପରେ ଧାରଣା ନିବଦ୍ଧ କରିବାକୁ ପଡ଼ିବ। ହେ ପରୀକ୍ଷିତ, ଭାବିବାକୁ ହେବ ଯେ ପାତାଳ ହେଉଛି ବିରାଟ ପୁରୁଷଙ୍କର ପାଦମୂଳ ବା ତଳିପା, ରସାତଳ ହେଉଛି ତାଙ୍କ ପାଦର ପଞ୍ଝା ଓ ଗଇଠି, ମହାତଳ ହେଉଛି ଦୁଇ ବଳାଗୋଷ୍ଠୀ, ତଳାତଳ ତାଙ୍କର ଦୁଇ ଭଣ୍ଡା, ସୁତଳ ଲୋକ ତାଙ୍କର ଦୁଇ ଆଣ୍ଠୁ, ଅତଳ ଓ ବିତଳ ହେଉଛି ବିରାଟ ପୁରୁଷଙ୍କର ଦୁଇ ଜଙ୍ଘ, ଭୂତଳ ତାଙ୍କର ନିତମ୍ଭ ପ୍ରଦେଶ, ଭୂବର୍ଲୋକ ତାଙ୍କର ନାଭି ପ୍ରଦେଶ, ସ୍ୱର୍ଲୋକ ହେଉଛି ଭଗବାନଙ୍କର ବକ୍ଷସ୍ଥଳ, ମହର୍ଲୋକ ତାଙ୍କର ଗ୍ରୀବା, ଜନଲୋକ ମୁଖ, ତପଲୋକ ଲଲାଟ ଏବଂ ସତ୍ୟଲୋକ ହେଉଛି ସେହି ସହସ୍ର ଶୀର୍ଷ ଭଗବାନଙ୍କର ମସ୍ତକ। ଇନ୍ଦ୍ରଙ୍କଠାରୁ ଆରମ୍ଭ କରି ସମସ୍ତ ତେଜମୟ ଶରୀରଧାରୀ ଦେବତା ହେଉଛନ୍ତି ଭଗବାନଙ୍କର ବାହୁ ସମୂହ। ଦିଗମାନେ ତାଙ୍କର କର୍ଣ୍ଣ ଓ ଶବ୍ଦ ତାଙ୍କର ଶ୍ରବଣେନ୍ଦ୍ରିୟ। ଦୁଇ ଅଶ୍ୱିନୀ କୁମାର ହେଉଛନ୍ତି ତାଙ୍କର ଦୁଇ ନାସାରନ୍ଧ୍ର। ଗନ୍ଧ ହେଉଛି ଘ୍ରାଣେନ୍ଦ୍ରିୟ ଏବଂ ପ୍ରଜ୍ୱଳିତ ଅଗ୍ନି ହେଉଛି ତାଙ୍କର ମୁଖ। ଭଗବାନ ବିଷ୍ଣୁଙ୍କର ନେତ୍ର ହେଉଛି ଅନ୍ତରୀକ୍ଷ ଏବଂ ସେହି ନେତ୍ରର ଦର୍ଶନ ଶକ୍ତି ସୂର୍ଯ୍ୟ। ଦୁଇ ପଲକ ହେଉଛି ରାତି ଓ ଦିନ। ତାଙ୍କର ଭ୍ରୁବିଳାସ ହେଉଛି ସତ୍ୟଲୋକ। ତାଙ୍କର ତାଳୁ ହେଉଛି ଜଳ ଏବଂ ଜିହ୍ୱା ହେଉଛି ରସ ତନ୍ମାତ୍ର। ବେଦମାନେ ହେଉଛନ୍ତି ଭଗବାନଙ୍କର ବ୍ରହ୍ମରନ୍ଧ୍ର ଏବଂ ଯମ ତାଙ୍କର କଡ଼ଦାନ୍ତ। ସକଳ ପ୍ରକାର ସ୍ନେହ ହେଉଛି ତାଙ୍କର ଛାମୁଦାନ୍ତ ଏବଂ ଜଗନ୍ମୋହିନୀ ମାୟା ହେଉଛି ତାଙ୍କର ମୃଦୁହାସ। ଏହି ଅନନ୍ତ ସୃଷ୍ଟି ହେଉଛି ସେହି ମାୟାର କଟାକ୍ଷ। ଲଜ୍ଜା ହେଉଛି ତାଙ୍କ ପାଟିର ଉପରଠ ଓ ଲୋଭ ହେଉଛି ଅଧର ବା ତଳଠ। ଧର୍ମ ହେଉଛି ତାଙ୍କର ସ୍ତନ ଏବଂ ଅଧର୍ମ ତାଙ୍କର ପିଠି। ପ୍ରଜାପତି ହେଉଛନ୍ତି ତାଙ୍କର ମୂତ୍ରେନ୍ଦ୍ରିୟ ଏବଂ ମିତ୍ରାବରୁଣ ହେଉଛନ୍ତି ତାଙ୍କର ଅଣ୍ଡକଷ। ସମୁଦ୍ର ତାଙ୍କର ଉଦର ଓ ବଡ଼ ବଡ଼ ପର୍ବତ ତାଙ୍କର ଅସ୍ଥି। ହେ ରାଜନ୍, ନଦୀମାନେ ହେଉଛନ୍ତି ବିଶ୍ୱମୂର୍ତ୍ତି ବିରାଟ ପୁରୁଷଙ୍କର ନାଡ଼ି। ବୃକ୍ଷଲତା ତାଙ୍କର ରମରାଜି। ପ୍ରବଳ ବାୟୁ ହେଉଛି ତାଙ୍କର ଶ୍ୱାସ। କାଳ ହେଉଛି ତାଙ୍କର ଗତି ଏବଂ ଗୁଣମାନଙ୍କର ପ୍ରବାହ ହିଁ ତାଙ୍କର କର୍ମ। ହେ ପରୀକ୍ଷିତ, ମେଘମାନଙ୍କୁ ତାଙ୍କର କେଶ କୁହାଯାଏ। ସନ୍ଧ୍ୟା ହେଉଛି ସେହି ଅନନ୍ତଙ୍କର ବସ୍ତ୍ର। ମହାତ୍ମାମାନେ କହନ୍ତି ଅବ୍ୟକ୍ତ ହିଁ ତାଙ୍କର ହୃଦୟ। ଚନ୍ଦ୍ର ହେଉଛି ତାଙ୍କର ମନ ଯାହାକି ସକଳ ବିକାରର ଭଣ୍ଡାର। ମହତ୍ତତ୍ୱକୁ ସର୍ବାତ୍ମା ଭଗବାନଙ୍କର ଚିତ୍ତ ବୋଲି କୁହାଯାଏ ଏବଂ ରୁଦ୍ରଙ୍କୁ କୁହାଯାଏ ତାଙ୍କର ଅହଙ୍କାର। ଘୋଡ଼ା ଖଚର ଅଟ ହାତୀ ଆଦି ପଶୁଙ୍କୁ ତାଙ୍କର ନଖ କୁହାଯାଏ ଏବଂ ବନଚର ପଶୁ ମୃଗ ଆଦି ରହନ୍ତି ତାଙ୍କର କଟି ପ୍ରଦେଶରେ। ନାନା ଜାତିର ପକ୍ଷୀ ହେଉଛନ୍ତି ତାଙ୍କର ଅଦ୍ଭୁତ ରଚନା କୌଶଳ। ସ୍ୱୟମ୍ଭୁବ ମନୁ ହେଉଛନ୍ତି ତାଙ୍କର ବୁଦ୍ଧି ଏବଂ ମନୁଙ୍କର ସନ୍ତାନ ମନୁଷ୍ୟମାନେ ହେଉଛନ୍ତି ତାଙ୍କର ନିବାସ ସ୍ଥାନ। ଗନ୍ଧର୍ବ ବିଦ୍ୟାଧର ଚାରଣ ଓ ଅପ୍ସରାମାନେ ହେଉଛନ୍ତି ତାଙ୍କର ଷଡ୍ଜ ଆଦି ସ୍ୱରମାନଙ୍କର ସ୍ମୃତି। ଦୈତ୍ୟମାନେ ହେଉଛନ୍ତି ତାଙ୍କର ବୀର୍ଯ୍ୟ। ବ୍ରାହ୍ମଣ ହେଉଛନ୍ତି ତାଙ୍କର ମୁଖ। କ୍ଷତ୍ରିୟ ଭୁଜ ବୈଶ୍ୟ ଜଙ୍ଘ ଏବଂ ଶୂଦ୍ର ସେହି ବିରାଟ ପୁରୁଷଙ୍କର ଚରଣ। ବିଭିନ୍ନ ଦେବତାଙ୍କ ନାମରେ ଯେଉଁ ବଡ଼ ବଡ଼ ଦ୍ରବ୍ୟମୟ ଯଜ୍ଞ କରାଯାଏ ସେସବୁ ହେଉଛି ତାଙ୍କର କର୍ମ। ହେ ପରୀକ୍ଷିତ, ମୁଁ ତୁମକୁ ଯାହା ଶୁଣାଇଲି
ତାହା ହିଁ ସେହି ବିରାଟ ପୁରୁଷଙ୍କର ସ୍ଥୂଳ ସ୍ୱରୂପ। ମୁମୁକ୍ଷୁ ପୁରୁଷମାନେ ନିଜର ବୁଦ୍ଧି ଦ୍ୱାରା ଏହି ସ୍ୱରୂପରେ ମନକୁ ସ୍ଥିର କରନ୍ତି, କାରଣ ଏହାଠାରୁ ଭିନ୍ନ ହୋଇ ଅନ୍ୟ କୌଣସି ବସ୍ତୁ ନାହିଁ। ସ୍ୱପ୍ନ ଦେଖୁଥିବା ମନୁଷ୍ୟ ଯେପରି ସ୍ୱପ୍ନ ଅବସ୍ଥାରେ ନିଜେ ନିଜକୁ ହିଁ ବିବିଧ ପଦାର୍ଥ ରୂପେ ଦେଖେ, ଠିକ୍ ସେହିପରି ଏକମାତ୍ର ସର୍ବ ଅନ୍ତର୍ଯ୍ୟାମୀ ପରମାତ୍ମା ସମସ୍ତଙ୍କର ବୁଦ୍ଧିବୃତ୍ତି ଦ୍ୱାରା ସବୁକିଛି ଅନୁଭବ କରନ୍ତି। ସେହି ସତ୍ୟ ସ୍ୱରୂପ ଆନନ୍ଦ ନିଧି ଭଗବାନଙ୍କୁ ହିଁ ଭଜିବା ଉଚିତ, ଅନ୍ୟ କୌଣସି ବସ୍ତୁ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ, କାରଣ ଆସକ୍ତି ହିଁ ଜୀବର ଅଧପତନର କାରଣ ହୋଇଥାଏ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣୀ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନୁବର୍ଣ୍ଣନେ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଭଗବାନଙ୍କର ସ୍ଥୂଳ ଓ ସୂକ୍ଷ୍ମ ରୂପର ଧାରଣା ତଥା କ୍ରମମୁକ୍ତି ଓ ସଦ୍ୟମୁକ୍ତି ବର୍ଣ୍ଣନା। ଶ୍ରୀ ସୁକଦେବ କହିଲେ, ସୃଷ୍ଟିର ପ୍ରାରମ୍ଭରେ ବ୍ରହ୍ମା ଉପରୋକ୍ତ ଧାରଣା ଦ୍ୱାରା ହିଁ ଭଗବାନଙ୍କୁ ଆରାଧନା କଲେ ଓ ତାଙ୍କୁ ସନ୍ତୁଷ୍ଟ କଲେ, ତା ଫଳରେ ତାଙ୍କୁ ଅମୋଘ ଦୃଷ୍ଟିଶକ୍ତି ପ୍ରାପ୍ତ ହେଲା। ତାଙ୍କର ପୂର୍ବକଳ୍ପର ଯେଉଁ ସ୍ମୃତି ନଷ୍ଟ ହୋଇଯାଇଥିଲା ସେ ତାହା ପୁନର୍ବାର ପାଇଗଲେ। ତାଙ୍କ ବୁଦ୍ଧି ରାଜ୍ୟରେ ପରମାତ୍ମ ତତ୍ତ୍ୱର ଜ୍ଞାନ ଉଦୟ ହୋଇଗଲା ଏବଂ ସେ ପ୍ରଳୟ ପୂର୍ବରୁ ଯେପରି ବିଶ୍ୱ ନିର୍ମାଣ କରିଥିଲେ ସେହିପରି ପୁନଃ ଜଗତ ସର୍ଜନା କଲେ। ଶବ୍ଦ ବର୍ଣ୍ଣନା ଦ୍ୱାରା ହିଁ ବସ୍ତୁ ବିଷୟରେ ଜ୍ଞାନ ହୁଏ, ଶବ୍ଦ ବର୍ଣ୍ଣନା ଶୁଣି ହିଁ ଆମେ ବସ୍ତୁକୁ ଧ୍ୟାନ କରିପାରୁ। ଏତାଦୃଶ ଶବ୍ଦ ବ୍ରହ୍ମ ବିଶ୍ୱରେ ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛି, କିନ୍ତୁ ବୁଦ୍ଧି ଯେତେବେଳେ ଅର୍ଥହୀନ ନାମକୁ ଧରି ବିଷୟ ଚିନ୍ତନ କରିବାରେ ଲାଗିଯାଏ ସେତେବେଳେ ସେହିସବୁ ମାୟାମୟ ପଦାର୍ଥ ପ୍ରତି ବାସନାଜାତ ହୋଇଯାଏ ଏବଂ ସେହି କାରଣରୁ ଚଞ୍ଚଳ ମନ ସ୍ୱପ୍ନ ଦେଖୁଥିବା ମନୁଷ୍ୟ ପରି ବାସ୍ତବିକ ତତ୍ତ୍ୱ ପାଇପାରେ ନାହିଁ। ଜଗତର ସକଳ ପଦାର୍ଥ ମାୟାମୟ, ଏଥିରୁ କୌଣସିଟିରେ ସତ୍ୟ ନାହିଁ। ଏସବୁ ବସ୍ତୁ ପ୍ରତି ଆସକ୍ତ ହେବା ଫଳରେ ଜୀବ ସଂସାରରେ ହିଁ ଘୁରି ବୁଲେ, ତେଣୁ ନିଜର ଶରୀର ରକ୍ଷା ନିମନ୍ତେ ଯେତିକି ପ୍ରୟୋଜନ ଜ୍ଞାନୀଜନ ସାଂସାରିକ ଭୋଗ୍ୟବସ୍ତୁ ସହିତ କେବଳ ସେତିକି ସମ୍ପର୍କ ରଖିବା ଆବଶ୍ୟକ। ତା ଛଡ଼ା ନିଜର ବୁଦ୍ଧିକୁ ଏହି ନିର୍ଣ୍ଣିତ ଜ୍ଞାନରେ ଅଟଳ କରି ରଖିବା ଉଚିତ ଯେ ସାଂସାରିକ ବସ୍ତୁ ସବୁ ମାୟାମୟ ବା ଅସାର, ପୁଣି ପ୍ରାରବ୍ଧବଶତଃ ଏସବୁ ବସ୍ତୁ ଯଦି ସ୍ୱତ ମିଳିଯାଉଛି ତେବେ ଏସବୁ ଲାଭ କରିବା ପାଇଁ ବୃଥା ପରିଶ୍ରମ ବା କରିବା କାହିଁକି। ଉଦାହରଣ ସ୍ୱରୂପ, ଶୋଇବା ପାଇଁ ତ ଭୂତଳ ପଡ଼ିଛି, ତେଣୁ ଖଟ ପଲଙ୍କ ପାଇଁ ପ୍ରଯତ୍ନ କରି ଲାଭ କ'ଣ? ଭଗବାନଙ୍କ କୃପାରୁ ତ ଆମକୁ ହାତ ଦୁଇଟି ମିଳିଛି, ହାତକୁ ତକିଆ ନକରି ଅନ୍ୟ ତକିଆ ଖୋଜିବା କି ପ୍ରୟୋଜନ? ଯଦି ଅଞ୍ଜଳିରେ କାମ ଚଳିଯାଉଛି ତେବେ ନାନା ପ୍ରକାର ବାସନକୁସନର ବା ଆବଶ୍ୟକତା କ'ଣ? ଗଛର ବକଳ ପିନ୍ଧି କିମ୍ବା କିଛି ବସ୍ତ୍ର ନ ପିନ୍ଧି ଦିଗମ୍ବର ହୋଇ ଯଦି ଜୀବନ ଧାରଣ କରିହେଉଛି ତେବେ ବସ୍ତ୍ରର ବା ଆବଶ୍ୟକତା କ'ଣ? ପିନ୍ଧିବାକୁ ଚାହିଁଲେ କ'ଣ ବାଟଘାଟରେ ପଡ଼ିଥିବା ଚିରାଫଟା ଲୁଗା ମିଳିବ ନାହିଁ? ପର ଉପକାର ପାଇଁ ଜୀବନ ଧରିଥିବା ବୃକ୍ଷମାନେ କ'ଣ ଫଳ ଫୁଲ ଓ ପତ୍ର ରୂପରେ ଭିକ୍ଷାଦାନ କରୁନାହାନ୍ତି? ଯାହାର ଜଳ ଆବଶ୍ୟକ ତା ପାଇଁ କ'ଣ ନଦୀମାନେ ଶୁଖିଯାଇଛନ୍ତି? ନିବାସ କରିବା ନିମନ୍ତେ ପାହାଡ଼ ପର୍ବତରେ ଥିବା ଗୁମ୍ଫା ସବୁ କ'ଣ ମୁଦି ହୋଇଗଲାଣି? ଧରାଯାଉ ଏସବୁ ସୁଲଭ ନୁହେଁ, ତଥାପି ଭଗବାନ ଶ୍ରୀହରି କ'ଣ ଶରଣାଗତମାନଙ୍କୁ ରକ୍ଷା କରୁନାହାନ୍ତି? ସ୍ଥିତି ଏପରି ହୋଇଥିବା ବେଳେ ଲୋକେ ବୁଦ୍ଧିମାନ ହୋଇ ମଧ୍ୟ ଧନଗର୍ବରେ ଅନ୍ଧ ହୋଇଯାଇଥିବା ଲୋକଙ୍କ ଦ୍ୱାରସ୍ଥ ହେଉଛନ୍ତି କାହିଁକି? ମନ ମଧ୍ୟରେ ଏପରି ଦୃଢ଼ ବିଚାର କରି ଜ୍ଞାନୀଜନ ନିଜ ହୃଦୟରେ ନିତ୍ୟ ବିରାଜମାନ ସ୍ୱତଃସିଦ୍ଧ ଆତ୍ମସ୍ୱରୂପ ପରମ ପ୍ରିୟତମ ଓ ପରମ ସତ୍ୟ ଅନନ୍ତ ଭଗବାନଙ୍କୁ ଅତ୍ୟନ୍ତ ପ୍ରେମ ଓ ଆନନ୍ଦର ସହିତ ଭଜନ କରିବା ଆବଶ୍ୟକ, କାରଣ ତାଙ୍କୁ ଭଜିଲେ ଜୀବକୁ ଜନ୍ମ ମୃତ୍ୟୁର ଚକ୍ରରେ ଘୁରାଉଥିବା ଅଜ୍ଞାନ ନଷ୍ଟ ହୋଇଯାଏ। ତେଣୁ ପଶୁମାନଙ୍କ ବ୍ୟତୀତ ଏଭଳି କେଉଁ ମନୁଷ୍ୟ ଅଛି ଯିଏକି ସଂସାର ରୂପୀ ବୈତରଣୀରେ ପଡ଼ି
ନିଜ ନିଜର କର୍ମ ହେତୁକ ଦୁଃଖ ଭୋଗୁଥିବା ଲୋକଙ୍କୁ ଦେଖି ମଧ୍ୟ ମଙ୍ଗଳମୟ ଭଗବାନଙ୍କୁ ଚିନ୍ତନ ନକରି ଏହି ଅସତ୍ ବିଷୟ ଭୋଗରେ ହିଁ ନିଜ ଚିତ୍ତକୁ ଭାରାକ୍ରାନ୍ତ କରି ଚାଲିବ। କେହି କେହି ନିଜର ହୃଦୟ କନ୍ଦର ନିବାସୀ ଭଗବାନଙ୍କ ପ୍ରାଦେଶ ମାତ୍ର ସ୍ୱରୂପକୁ ଧାରଣା କରିଥାନ୍ତି। ସେମାନେ ଧ୍ୟାନରେ ଦେଖନ୍ତି ଚତୁର୍ଭୁଜ ଭଗବାନ ଶଙ୍ଖ ଚକ୍ର ଗଦା ଓ ପଦ୍ମ ଧାରଣ କରିଛନ୍ତି। ତାଙ୍କ ମୁଖରେ ପ୍ରସନ୍ନତା ଝଲକୁଛି। ତାଙ୍କର ନେତ୍ର ପଦ୍ମତୁଲ୍ୟ ବିଶାଳ ଓ କମଳ। ସେ କଦମ୍ବ କେଶର ବର୍ଣ୍ଣର ପୀତାମ୍ବର ପରିଧାନ କରିଛନ୍ତି। ତାଙ୍କର ଭୁଜମାନଙ୍କରେ ଶ୍ରେଷ୍ଠ ରତ୍ନ ଜଟିତ ସୁବର୍ଣ୍ଣ ବାଜୁବନ୍ଧ ଶୋଭା ପାଉଛି। ଶିରରେ ରହିଛି ଅତ୍ୟନ୍ତ ସୁନ୍ଦର ମୁକୁଟ ଓ କର୍ଣ୍ଣରେ ଝୁଲୁଛି ମକର କୁଣ୍ଡଳ। ପୁଣି ସେଥିରେ ଖଚିତ ହୋଇଥିବା ବହୁମୂଲ୍ୟ ରତ୍ନ ସବୁ ଝଲମଲ ହୋଇ ଝଟକୁଛି। ତାଙ୍କର ଚରଣ କମଳ ରହିଛି ଜଗେଶ୍ୱରମାନଙ୍କର ପ୍ରସ୍ଫୁଟିତ ହୃଦୟ କମଳର କର୍ଣ୍ଣିକା ଉପରେ। ପ୍ରଭୁଙ୍କ ହୃଦୟ ପ୍ରଦେଶରେ ଶୋଭା ପାଉଛି ଶ୍ରୀବତ୍ସ ଚିହ୍ନ। ଗଳାରେ ଝୁଲୁଛି କୌସ୍ତୁଭମଣି ଏବଂ ବକ୍ଷସ୍ଥଳକୁ ଘେରି ରହିଛି ଅମ୍ଳାନ ବନମାଳା। ସେ କଟିରେ ସୁବର୍ଣ୍ଣ ମେଖଳା, ଅଙ୍ଗୁଳିମାନଙ୍କରେ ବହୁମୂଲ୍ୟ ମୁଦ୍ରିକା, ଚରଣରେ ନୂପୁର ଏବଂ କରରେ କଙ୍କଣ ଆଦି ଆଭୂଷଣ ଧାରଣ କରିଛନ୍ତି। ତାଙ୍କର କୁନ୍ତଳ ଅତ୍ୟନ୍ତ ଚିକ୍କଣ ନିର୍ମଳ କୁଞ୍ଚିତ ଓ ନୀଳ। ମୁଖକମଳ ମନ୍ଦ ମନ୍ଦ ମୃଦୁ ହାସରେ ଉତ୍ଫୁଲ୍ଲିତ। ଲୀଳାପୂର୍ଣ୍ଣ ଉନ୍ମୁକ୍ତ ହାସ୍ୟ ଓ ସୁନ୍ଦର ଚାହାଣିରେ ଶୋଭାୟମାନ ଭୃଭଙ୍ଗୀ ଦ୍ୱାରା ସେ ଭକ୍ତମାନଙ୍କ ଉପରେ ବୃଷ୍ଟି କରି ଚାଲିଛନ୍ତି ଅପାର ଅନୁଗ୍ରହ। ଯେପର୍ଯ୍ୟନ୍ତ ମନ ଏହିପରି ଧାରଣା ଦ୍ୱାରା ସ୍ଥିର ହୋଇ ନଯାଇଛି ସେ ପର୍ଯ୍ୟନ୍ତ ଏହି ଚିନ୍ତନ ସ୍ୱରୂପରେ ଭଗବାନଙ୍କୁ ଦେଖିବାକୁ ବାରମ୍ବାର ଚେଷ୍ଟା କରିବା ଆବଶ୍ୟକ। ଭଗବାନଙ୍କର ପଦାରବିନ୍ଦ ଠାରୁ ଆରମ୍ଭ କରି ମୃଦୁ ହାସଯୁକ୍ତ ମୁଖକମଳ ପର୍ଯ୍ୟନ୍ତ ଗଟି ଗଟି କରି ପ୍ରତ୍ୟେକ ଅଙ୍ଗରେ ବୁଦ୍ଧି ଦ୍ୱାରା ଚିତ୍ତ ନିବଦ୍ଧ କରିବା ଆବଶ୍ୟକ। ବୁଦ୍ଧି ଯେତେ ଅଧିକ ଶୁଦ୍ଧ ହେବ ଚିତ୍ତ ସେତିକି ସ୍ଥିର ହେବ। ଗୋଟିଏ ଅଙ୍ଗର ଧ୍ୟାନ ସଠିକ୍ ରୂପେ ହେବାକୁ ଲାଗିଲେ ସେହି ଅଙ୍ଗଟିକୁ ଛାଡ଼ି ଦେଇ ଅନ୍ୟ ଗୋଟିଏ ଅଙ୍ଗକୁ ଧ୍ୟାନ କରିବାକୁ ପଡ଼ିବ। ପରମାତ୍ମା ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ସେ ଲୀଳାଛଳରେ ସଗୁଣ ରୂପ ଧାରଣ କରନ୍ତି। ସେ ହେଉଛନ୍ତି ସମଗ୍ର ବିଶ୍ୱର ଈଶ୍ୱର। ସେ ନିରପେକ୍ଷ ଦ୍ରଷ୍ଟା। ସେ ସଗୁଣ ଓ ନିର୍ଗୁଣ ସବୁକିଛି। ସାଧକଙ୍କର ଚିତ୍ତ ଯେପର୍ଯ୍ୟନ୍ତ ସେହି ଭଗବାନଙ୍କଠାରେ ଭକ୍ତି ଜଗର ସହିତ ପୂର୍ଣ୍ଣ ନିବଦ୍ଧ ହୋଇ ନଯାଇଛି ସେ ପର୍ଯ୍ୟନ୍ତ ନିଜର ନିତ୍ୟ ନୈମିତ୍ତିକ କର୍ମ କରିସାରି ସେହି ସ୍ଥୂଳ ରୂପର ପ୍ରତ୍ୟେକ ଅଙ୍ଗରେ ଚିତ୍ତ ନିବେଶ କରିବା ପୂର୍ବକ ତାହାକୁ ଧ୍ୟାନ କରିବା ଆବଶ୍ୟକ। ହେ ପରୀକ୍ଷିତ, ଯୋଗୀ ଯେତେବେଳେ ଇହ ଶରୀର ଛାଡ଼ି ଚାଲିଯିବାକୁ ଇଚ୍ଛା କରିବେ ସେତେବେଳେ ସେ ମନକୁ ଅନ୍ୟ କୌଣସି ଦେଶ କାଳରେ ଲଗାଇବା ଉଚିତ ନୁହେଁ। ସେତେବେଳେ ସୁଖପୂର୍ବକ ସ୍ଥିର ଆସନରେ ବସି ପ୍ରାଣମାନଙ୍କୁ ଆୟତ୍ତ କରି ଇନ୍ଦ୍ରିୟମାନଙ୍କୁ ମନ ଦ୍ୱାରା ସଂଯତ କରି ରଖିବାକୁ ପଡ଼ିବ। ତାପରେ ନିଜର ନିର୍ମଳ ବୁଦ୍ଧି ଦ୍ୱାରା ମନକୁ ସଂଯତ କରି ମନ ସହିତ ବୁଦ୍ଧିକୁ କ୍ଷେତ୍ରଜ୍ଞରେ ଏବଂ କ୍ଷେତ୍ରଜ୍ଞକୁ ଅନ୍ତରାତ୍ମାରେ ଲୀନ କରିଦେବାକୁ ପଡ଼ିବ। ତାପରେ ଅନ୍ତରାତ୍ମାକୁ ପରମାତ୍ମାଙ୍କଠାରେ ଲୀନ କରିଦେଇ ସେହି ଧୀର ପୁରୁଷ ପରମ ଶାନ୍ତିମୟ ଅବସ୍ଥାରେ ସ୍ଥିର ହୋଇଯିବା ଉଚିତ। ଏପରି ସ୍ଥିତିରେ ତାଙ୍କ ପାଇଁ ଆଉ କୌଣସି କର୍ତ୍ତବ୍ୟ ବାକି ରହିଯାଏ ନାହିଁ। ସେହି ଯୋଗୀଙ୍କୁ ପରମପଦ ପ୍ରାପ୍ତି ହୋଇଯାଏ। ଏପରି ସ୍ଥିତିରେ ଦେବତାମାନଙ୍କ ନିୟାମକ କାଳର ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ରହେ ନାହିଁ। ତେଣୁ ଦେବତାମାନଙ୍କର ପ୍ରଭାବ ବା ରହିବ କିପରି? ସେହି ପରମପଦରେ ସତ୍ତ୍ୱ ରଜ ଓ ତମଗୁଣର ସତ୍ତା ବି ରହେ ନାହିଁ। ଅହଂକାର ମହତ୍ତତ୍ୱ ଓ ମୂଳ ପ୍ରକୃତିର ମଧ୍ୟ ସତ୍ତା ରହେ ନାହିଁ। ଯୋଗୀ ଜନମାନେ ଭଗବାନଙ୍କ ବ୍ୟତୀତ ଅନ୍ୟ ବସ୍ତୁର ସତ୍ତା ସ୍ୱୀକାର ନକରି ସେସବୁକୁ ନେତି ନେତି ଅର୍ଥାତ୍ ଏହା ନୁହେଁ କହି ପରିହାର କରିଦିଅନ୍ତି। ସେମାନେ ଶରୀର ତଥା ଶରୀର ସମ୍ବନ୍ଧୀୟ ବସ୍ତୁମାନଙ୍କ ପ୍ରତି ଅହଂତ୍ୱ ମମତ୍ୱ ସମ୍ପୂର୍ଣ୍ଣ ତ୍ୟାଗ କରିଦିଅନ୍ତି।
ଏବଂ ଅନନ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୃଦୟରେ ନିରନ୍ତର କେବଳ ଭଗବାନଙ୍କୁ ହିଁ ଧାରଣ କରନ୍ତି। ଏହି ଯେଉଁ ସ୍ୱରୂପକୁ ଯୋଗୀମାନେ ଧାରଣ କରନ୍ତି ଏହାକୁ ଶାସ୍ତ୍ର ପରଂ ବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପ ବୋଲି କହନ୍ତି। ଜ୍ଞାନ ଦୃଷ୍ଟି ବଳରେ ଯାହାଙ୍କର ଚିତ୍ତର ବାସନା ନଷ୍ଟ ହୋଇଯାଇଛି ସେହି ବ୍ରହ୍ମନିଷ୍ଠ ଯୋଗୀ ଯେଉଁ ପ୍ରଣାଳୀରେ ନିଜର ଦେହତ୍ୟାଗ କରିବେ ତାହା ଶୁଣ। ସେ ପ୍ରଥମେ ଗୈଠି ଦ୍ୱାରା ମଳଦ୍ୱାରକୁ ଚାପି ରଖି ସ୍ଥିର ହୋଇ ବସିବେ। ତାପରେ ବ୍ୟସ୍ତ ନ ହୋଇ ତରବର ନ ହୋଇ ଷଟ୍ଚକ୍ର ଭେଦନ ରୀତିରେ ପ୍ରାଣବାୟୁକୁ ଉପରକୁ ଉଠାଇବେ। ତାପରେ ସେହି ମନସ୍ୱୀ ଯୋଗୀ ନାଭିସ୍ଥଳରେ ଥିବା ମଣିପୂରକ ଚକ୍ରର ପ୍ରାଣବାୟୁକୁ ହୃଦୟସ୍ଥିତ ଅନାହତ ଚକ୍ରକୁ ଉଠାଇ ଆଣିବେ। ସେଠାରୁ ଉଦାନ ବାୟୁର ମାର୍ଗରେ ପ୍ରାଣବାୟୁକୁ ହୃଦୟର ଉପରେ ଥିବା ବିଶୁଦ୍ଧ ଚକ୍ରକୁ ନେଇ ଆସିବାକୁ ପଡ଼ିବ। ତାପରେ ପ୍ରାଣବାୟୁକୁ ଧୀରେ ଧୀରେ ଉଠାଇ ଆଣି ତାଳୁମୂଳରେ ଅର୍ଥାତ୍ ବିଶୁଦ୍ଧ ଚକ୍ରର ଅଗ୍ରଭାଗରେ ରଖିବାକୁ ପଡ଼ିବ। ତାପରେ ଦୁଇ ଚକ୍ଷୁ ଦୁଇ କର୍ଣ୍ଣ ଦୁଇ ନାସାରନ୍ଧ୍ର ଓ ମୁଖ ଏହି ସପ୍ତରନ୍ଧ୍ରକୁ ରୁଦ୍ଧ କରି ତାଳୁମୂଳରେ ରହିଥିବା ପ୍ରାଣବାୟୁକୁ ଦୁଇ ଭ୍ରୂଲତାର ମଧ୍ୟରେ ଥିବା ଆଜ୍ଞା ଚକ୍ରକୁ ନେଇ ଆସିବାକୁ ପଡ଼ିବ। ଯୋଗୀଙ୍କର ଯଦି କୌଣସି ଉଚ୍ଚତର ଲୋକକୁ ଯିବାର ଆକାଂକ୍ଷା ନଥାଏ ତେବେ ସେ ସେହି ବାୟୁକୁ ଅଧଘଡ଼ିଏ ପର୍ଯ୍ୟନ୍ତ ରଧି ରଖି ସ୍ଥିର ଲକ୍ଷ୍ୟର ସହିତ ତାହାକୁ ସହସ୍ରାର ଚକ୍ରକୁ ନେଇ ଆସିବାକୁ ପଡ଼ିବ ଓ ପରମାତ୍ମାଙ୍କଠାରେ ସ୍ଥିତ ହୋଇଯିବାକୁ ପଡ଼ିବ। ଏହାପରେ ସହସ୍ରାର ସ୍ଥିତ ସେହି ପ୍ରାଣବାୟୁ ମୂର୍ଦ୍ଧାକୁ ଫଟାଇ ବାହାରିଯିବ ଏବଂ ଯୋଗୀ ଏହିପରି ଦେହତ୍ୟାଗ କରି ବ୍ରହ୍ମରେ ଲୀନ ହୋଇଯିବେ। ହେ ପରୀକ୍ଷିତ, ଯଦି ଯୋଗୀ ବ୍ରହ୍ମଲୋକକୁ ଯିବାକୁ କିମ୍ବା ଅଷ୍ଟସିଦ୍ଧି ଲାଭ କରି ଆକାଶଚାରୀ ସିଦ୍ଧମାନଙ୍କ ସହିତ ବିହାର କରିବାକୁ କିମ୍ବା ତ୍ରିଗୁଣମୟ ବ୍ରହ୍ମାଣ୍ଡର କୌଣସି ଏକ ପ୍ରଦେଶରେ ବିଚରଣ କରିବାକୁ ଚାହୁଁଥାନ୍ତି ତେବେ ମନ ଓ ଇନ୍ଦ୍ରିୟମାନଙ୍କୁ ସଙ୍ଗରେ ଧରି ଶରୀର ତ୍ୟାଗ କରିବାକୁ ପଡ଼ିବ। ଯେଉଁ ଯୋଗେଶ୍ୱରମାନେ ଭଗବତ ଉପାସନା କଠିନ ତପସ୍ୟା ଓ ଯୋଗ ତଥା ଜ୍ଞାନ ସେବନ ଅଭ୍ୟାସ କରିଥାନ୍ତି ସେମାନଙ୍କର ଶରୀର ବାୟୁ ପରି ସୂକ୍ଷ୍ମ ହୋଇଥାଏ। କେବଳ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଥିବା ଯୋଗୀମାନଙ୍କୁ ଏପରି ଶରୀର ମିଳେ ନାହିଁ। ହେ ରାଜନ, ଯେଉଁ ଯୋଗୀ ଜ୍ୟୋତିର୍ମୟ ମାର୍ଗ ସୁଷୁମ୍ନା ଦେଇ ବ୍ରହ୍ମଲୋକ ପଥରେ ପ୍ରସ୍ଥାନ କରନ୍ତି ସେମାନେ ପ୍ରଥମେ ଆକାଶ ମାର୍ଗରେ ଯାଇ ଅଗ୍ନିଲୋକରେ ପହଞ୍ଚନ୍ତି। ତାଙ୍କଠାରେ ଯାହା କିଛି ମଳ ଅବଶିଷ୍ଟ ରହିଯାଇଥାଏ ତାହା ସେଠାରେ ଜଳି ନଷ୍ଟ ହୋଇଯାଏ। ତାପରେ ସେ ସେଠାରୁ ଯାଇ ତାଠାରୁ ଆହୁରି ଉର୍ଦ୍ଧ୍ୱରେ ଥିବା ଭଗବାନ ବିଷ୍ଣୁଙ୍କର ଶିଶୁମାର ନାମକ ଜ୍ୟୋତିର୍ମୟ ଚକ୍ରରେ ପହଞ୍ଚନ୍ତି। ଭଗବାନଙ୍କର ସେହି ଚକ୍ରଟି ହେଉଛି ବିଶ୍ୱର ନାଭି ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣର କେନ୍ଦ୍ର। ସେହି ଚକ୍ରକୁ ଅତିକ୍ରମ କରି ଯୋଗୀ ସୂକ୍ଷ୍ମ ଏବଂ ନିର୍ମଳ ଶରୀରରେ ଏକାକୀ ମହର୍ଲୋକକୁ ଯାଆନ୍ତି। ମହର୍ଲୋକ ହେଉଛି ବ୍ରହ୍ମବେତ୍ତାମାନଙ୍କର ଆଦରଣୀୟ ଲୋକ। ସେଠାରେ କଳ୍ପାୟୁଧାରୀ ଦେବତାମାନେ ବିହାର କରନ୍ତି। ତାପରେ ଯେତେବେଳେ ପ୍ରଳୟକାଳ ଉପସ୍ଥିତ ହୁଏ ସେତେବେଳେ ଶେଷଦେବଙ୍କ ମୁଖରୁ ନିର୍ଗତ ଅଗ୍ନିରେ ଅଧଲୋକ ସବୁ ଭସ୍ମ ହୋଇଯାଉଥିବା ଦେଖି ସେ ବ୍ରହ୍ମଲୋକକୁ ଚାଲିଯାଆନ୍ତି। ସେଠାରେ ବଡ଼ ବଡ଼ ସିଦ୍ଧେଶ୍ୱରମାନେ ବିମାନରେ ନିବାସ କରନ୍ତି। ବ୍ରହ୍ମଲୋକର ଆୟୁ ବ୍ରହ୍ମାଙ୍କ ଆୟୁ ସମାନ ଦୁଇ ପରାର୍ଥ। ସେଠାରେ ଶୋକ ନଥାଏ କି ଦୁଃଖ ନଥାଏ, ବାର୍ଦ୍ଧକ୍ୟ ନଥାଏ କି ମୃତ୍ୟୁ ନଥାଏ। ତେଣୁ ସେଠାରେ କୌଣସି ପ୍ରକାର ଉଦ୍ବେଗ ବା ଭୟ ରହିପାରିବ ବା କିପରି? ସେଠାରେ ଯଦି କେବେ ଦୁଃଖ ହୁଏ ତେବେ ହୁଏ କେବଳ ଗୋଟିଏ ବିଷୟ ନେଇ, ସେମାନଙ୍କ ପରି ପରମପଦ ପାଇପାରୁନଥିବା ଲୋକମାନଙ୍କର ଜନ୍ମ ମୃତ୍ୟୁମୟ ଅତ୍ୟନ୍ତ ଘୋର ସଙ୍କଟ ଦେଖି ସେଠାରେ ନିବାସ କରୁଥିବା ମହାଯୋଗୀ ଓ ସିଦ୍ଧେଶ୍ୱରମାନଙ୍କ ମନରେ ଦୟାବଶତଃ ବଡ଼ ଦୁଃଖ ହୁଏ। ତାପରେ ବ୍ରହ୍ମଲୋକ ବା ସତ୍ୟଲୋକରେ ପହଞ୍ଚିବା ପରେ ସେହି ଯୋଗୀ ନିର୍ଭୟ ହୋଇ ନିଜର ସୂକ୍ଷ୍ମ ଶରୀରକୁ ପୃଥିବୀରେ ମିଶାଇ ଦିଅନ୍ତି ଏବଂ ତାପରେ କୌଣସି ପ୍ରକାର ବ୍ୟସ୍ତ ନ ହୋଇ ଧୀରେ ଧୀରେ ସପ୍ତ ଆବରଣ ଭେଦ କରିଯାଆନ୍ତି। ସେ ଯଥାକ୍ରମେ ପୃଥିବୀରୁ ଜଳ ରୂପରେ,
ଜଳ ରୂପରୁ ଅଗ୍ନି ରୂପରେ ଲୀନ ହୋଇଯାଆନ୍ତି ଓ ଜ୍ୟୋତି ରୂପ ହୋଇ ବାୟୁ ରୂପକୁ ଆସିଯାଆନ୍ତି ଏବଂ ସେହି ରୂପରୁ ବ୍ରହ୍ମଙ୍କ ବ୍ୟାପକତା ବା ଅନନ୍ତତା ବୋଧ କରାଉଥିବା ଆକାଶ ରୂପ ହୋଇଯାଆନ୍ତି। ଏପରି ଭାବରେ ଗୋଟିଏ ପରେ ଗୋଟିଏ ସ୍ଥୂଳ ଆବରଣ ପାରି ହୋଇ ଚାଲିବା ବେଳେ ତାଙ୍କର ଇନ୍ଦ୍ରିୟମାନେ ମଧ୍ୟ ନିଜ ନିଜର ସୂକ୍ଷ୍ମ ଅଧିଷ୍ଠାନରେ ଲୀନ ହୋଇଚାଲନ୍ତି। ଘ୍ରାଣେନ୍ଦ୍ରିୟ ଗନ୍ଧତନ୍ମାତ୍ରରେ, ରସନା ରସତନ୍ମାତ୍ରରେ, ଦର୍ଶନେନ୍ଦ୍ରିୟ ରୂପତନ୍ମାତ୍ରରେ, ସ୍ପର୍ଶେନ୍ଦ୍ରିୟ ସ୍ପର୍ଶତନ୍ମାତ୍ରରେ, ଶ୍ରୋତ୍ର ଶବ୍ଦତନ୍ମାତ୍ରରେ ଏବଂ କର୍ମେନ୍ଦ୍ରିୟମାନେ ନିଜ ନିଜର କ୍ରିୟାଶକ୍ତିରେ ମିଶିଯାଇ ନିଜ ନିଜର ସୂକ୍ଷ୍ମ ସ୍ୱରୂପ ପ୍ରାପ୍ତ ହୋଇଯାଆନ୍ତି। ଏପରି ଭାବରେ ସେହି ଯୋଗୀଙ୍କର ସୂକ୍ଷ୍ମଭୂତ ଓ ସୂକ୍ଷ୍ମ ଇନ୍ଦ୍ରିୟ ତାମସ ଓ ରାଜସ ଅହଙ୍କାରରେ ଲୀନ ହୋଇଯାଆନ୍ତି ତଥା ମନ ଓ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତ୍ରୀ ଦେବତାମାନେ ସାତ୍ତ୍ୱିକ ଅହଙ୍କାରରେ, ଅହଙ୍କାର ମହତ୍ତତ୍ୱରେ ଏବଂ ମହତ୍ତତ୍ୱ ମୂଳ ପ୍ରକୃତିରେ ଲୀନ ହୋଇଯାଆନ୍ତି। ହେ ପରୀକ୍ଷିତ, ମହାପ୍ରଳୟ ସମୟରେ ପ୍ରକୃତି ରୂପକ ଆବରଣର ମଧ୍ୟ ବିଲୟ ଘଟେ ଏବଂ ସେତେବେଳେ ସେହି ଯୋଗୀ ସ୍ୱୟଂ ଆନନ୍ଦ ସ୍ୱରୂପ ହୋଇ ନିଜର ସେହି ନିରାବରଣ ରୂପରେ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ଯାହାଙ୍କୁ ଏହି ଭଗବନ୍ମୟୀ ଗତି ମିଳିଯାଏ ତାଙ୍କୁ ଆଉ ଏ ସଂସାରକୁ ଆସିବାକୁ ପଡ଼େ ନାହିଁ। ହେ ପରୀକ୍ଷିତ, ତୁମେ ମୋତେ ଯାହା ପଚାରିଥିଲ ତାହାର ଉତ୍ତରରେ ମୁଁ ତୁମକୁ ବେଦୋକ୍ତ ଦୁଇ ସନାତନ ମାର୍ଗର ଯଥା ସଦ୍ୟମୁକ୍ତି ଓ କ୍ରମମୁକ୍ତିର ପ୍ରଣାଳୀ ବର୍ଣ୍ଣନା କରି କହିଦେଲି। ବାସୁଦେବଙ୍କର ଆରାଧନା କରି ପ୍ରଥମେ ବ୍ରହ୍ମା ଯେତେବେଳେ ଏହି ବିଷୟରେ ପ୍ରଶ୍ନ କରିଥିଲେ ସେତେବେଳେ ସ୍ୱୟଂ ଭଗବାନ ହିଁ ବ୍ରହ୍ମାଙ୍କୁ ଏହି ଦୁଇ ମାର୍ଗ କଥା କହିଥିଲେ। ସଂସାର ଚକ୍ରରେ ପଡ଼ିଥିବା ମନୁଷ୍ୟ ଯେଉଁ ଉପାୟରେ ଭଗବାନଙ୍କର ପ୍ରେମମୟୀ ଭକ୍ତି ଲାଭ କରିପାରିବ ତା ପାଇଁ ତାହା ହିଁ କଲ୍ୟାଣକାରୀ ମାର୍ଗ। ଏହା ବ୍ୟତୀତ ଅନ୍ୟ କୌଣସି ଶ୍ରେୟସ୍କର ମାର୍ଗ ନାହିଁ। ସମଗ୍ର ବେଦକୁ ଏକାଗ୍ର ଚିତ୍ତରେ ତିନି ଥର ଅନୁଶୀଳନ କରିବା ପରେ ବ୍ରହ୍ମା ନିଜର ବୁଦ୍ଧି ପ୍ରୟୋଗ କରି ସ୍ଥିର କରିଥିଲେ ଯେ ଯାହାଦ୍ୱାରା ସର୍ବାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅନନ୍ୟ ପ୍ରେମ ହୋଇଯାଏ ତାହା ହିଁ ହେଉଛି ଶ୍ରେଷ୍ଠତମ ଧର୍ମ। ଚର ଅଚର ସବୁ ପ୍ରାଣୀମାନଙ୍କର ଆତ୍ମା ରୂପରେ ଭଗବାନ ଶ୍ରୀହରି ହିଁ ଲକ୍ଷିତ ହୁଅନ୍ତି। କାରଣ ବୁଦ୍ଧି ସମେତ ସମସ୍ତ ଦୃଶ୍ୟ ପଦାର୍ଥ ତାଙ୍କୁ ଜାଣିବା ନିମନ୍ତେ ଉପଲକ୍ଷକର କାର୍ଯ୍ୟ କରନ୍ତି। ପରମାତ୍ମା ହେଉଛନ୍ତି ସେ ସମସ୍ତ ଦୃଶ୍ୟ ପଦାର୍ଥର ଦ୍ରଷ୍ଟା ବା ସାକ୍ଷୀ। ତେଣୁ ହେ ପରୀକ୍ଷିତ, ମନୁଷ୍ୟ ପକ୍ଷରେ ସବୁ ସମୟରେ ଓ ସବୁ ସ୍ଥିତିରେ ନିଜର ସମସ୍ତ ଶକ୍ତି ଲଗାଇ ଭଗବାନ ଶ୍ରୀହରିଙ୍କର ନାମ ଗୁଣ ଆଦି ଶ୍ରବଣ, କୀର୍ତ୍ତନ, ମନନ ଓ ଚିନ୍ତନ କରିବା ଆବଶ୍ୟକ। ହେ ରାଜନ୍, ସନ୍ଥ ପୁରୁଷମାନେ ସର୍ବଦା ଆତ୍ମସ୍ୱରୂପ ଭଗବାନଙ୍କର କଥାମୃତ ବିତରଣ କରିଚାଲନ୍ତି। ଯେଉଁ ମନୁଷ୍ୟମାନେ ନିଜର ଦୁଇ କର୍ଣ୍ଣ ପୂର୍ଣ୍ଣ କରି ସେହି କଥାମୃତ ପାନ କରନ୍ତି ସେମାନଙ୍କ ହୃଦୟରୁ ବିଷୟ ବାସନାର ବିଷାକ୍ତ ପ୍ରଭାବ ଦୂର ହୋଇଯାଏ, ସେମାନେ ପରିଶୁଦ୍ଧ ହୋଇଯାଆନ୍ତି ଓ ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣକମଳର ସାନ୍ନିଧ୍ୟ ଲାଭ କରନ୍ତି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟଂ ସଂହିତାୟଂ ଦ୍ୱିତୀୟ ସ୍କନ୍ଧେ ପୁରୁଷ ସଂସ୍ଥା ବର୍ଣ୍ଣନଂ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ, କାମନା ଅନୁସାରେ ବିଭିନ୍ନ ଦେବତାଙ୍କର ଉପାସନା ଓ ଭଗବତ ଭକ୍ତିର ପ୍ରାଧାନ୍ୟ ନିରୂପଣ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ବୁଦ୍ଧିମାନ ମନୁଷ୍ୟ ମରଣକାଳରେ କ'ଣ କରିବା ଉଚିତ ବୋଲି ତୁମେ ଯେଉଁ ପଚାରିଥିଲ ମୁଁ ତାର ଉତ୍ତର ଦେଇଦେଲି। ଯିଏ ବ୍ରହ୍ମତେଜ ପାଇବାକୁ ଇଚ୍ଛା କରନ୍ତି ସେ ବ୍ରହ୍ମାଙ୍କୁ, ଯିଏ ନିଜ ଇନ୍ଦ୍ରିୟମାନଙ୍କର ବିଶେଷ ଶକ୍ତି ପାଇଁ ଇଚ୍ଛୁକ ସେ ଇନ୍ଦ୍ରଙ୍କୁ, ଏବଂ ଯାହାଙ୍କର ସନ୍ତାନ ଲାଳସା ରହିଛି ସେ ପ୍ରଜାପତିଙ୍କୁ ଉପାସନା କରନ୍ତୁ। ଯାହାଙ୍କର ଲକ୍ଷ୍ମୀ ଆବଶ୍ୟକ ସେ ଲକ୍ଷ୍ମୀଦେବୀଙ୍କୁ, ଯିଏ ତେଜ ଚାହାନ୍ତି ସେ ଅଗ୍ନିଙ୍କୁ, ଯାହାଙ୍କର ଧନ ଦରକାର ସେ ବସୁମାନଙ୍କୁ, ଏବଂ ଯେଉଁ ପ୍ରଭାବଶାଳୀ ପୁରୁଷଙ୍କର ବୀରତ୍ୱ ଆବଶ୍ୟକ ସେ ରୁଦ୍ରଗଣଙ୍କୁ ଉପାସନା କରିବା ଉଚିତ। ଯିଏ ବହୁ ଅନ୍ନ ପାଇବାକୁ ଚାହାନ୍ତି ସେ ଅଦିତିଙ୍କୁ, ଯିଏ ସ୍ୱର୍ଗ ଚାହାନ୍ତି ସେ ଅଦିତିଙ୍କ ପୁତ୍ର
ଦେବତାମାନଙ୍କୁ ଯାହାଙ୍କର ରାଜ୍ୟ ପ୍ରାପ୍ତି ଅଭିଳାଷ ରହିଛି ସେ ବିଶ୍ୱଦେବମାନଙ୍କୁ ଏବଂ ଯେ ପ୍ରଜାମାନଙ୍କୁ ନିଜର ଅନୁକୂଳ କରି ରଖିବାର ଇଚ୍ଛା ରଖିଛନ୍ତି ସେ ସାଧ୍ୟ ଦେବତାମାନଙ୍କୁ ଆରାଧନା କରିବା ଆବଶ୍ୟକ। ଆୟୁ ଇଚ୍ଛା ଥିଲେ ଅଶ୍ୱିନୀ କୁମାରଙ୍କୁ, ପୁଷ୍ଟି ଇଚ୍ଛା ଥିଲେ ଭୂଦେବୀଙ୍କୁ ଏବଂ ପ୍ରତିଷ୍ଠା ପାଇବାର ଇଚ୍ଛା ଥିଲେ ଲୋକମାତା ପୃଥିବୀଙ୍କୁ ତଥା ଦୌ ଅର୍ଥାତ୍ ଅନ୍ତରୀକ୍ଷକୁ ଉପାସନା କରନ୍ତୁ। ସୌନ୍ଦର୍ଯ୍ୟ ଚାହୁଁଥିଲେ ଗନ୍ଧର୍ବମାନଙ୍କୁ, ପତ୍ନୀ ପ୍ରାପ୍ତି ନିମନ୍ତେ ଉର୍ବଶୀ ଅପ୍ସରାଙ୍କୁ ଏବଂ ସମସ୍ତଙ୍କ ଉପରେ ପ୍ରଭୁତ୍ୱ ଲାଭ ନିମନ୍ତେ ବ୍ରହ୍ମାଙ୍କୁ ଆରାଧନା କରିବା ଆବଶ୍ୟକ। ଯେ ଯଶ ଇଚ୍ଛା କରନ୍ତି ସେ ଯଜ୍ଞ ପୁରୁଷଙ୍କୁ, ଯେ ଧନ ସମ୍ପଦ ଭଣ୍ଡାର ଚାହାନ୍ତି ସେ ବରୁଣଙ୍କୁ, ବିଦ୍ୟାର ଆକାଂକ୍ଷା ଥିଲେ ଭଗବାନ ଶିବଙ୍କୁ ଏବଂ ପତିପତ୍ନୀଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଅତୁଟ ରଖିବାର ଇଚ୍ଛା ଥିଲେ ପାର୍ବତୀଙ୍କୁ ଉପାସନା କରିବା ଉଚିତ। ଧର୍ମ ଉପାର୍ଜନ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ, ବଂଶ ପରମ୍ପରା ରକ୍ଷା ପାଇଁ ପିତୃପୁରୁଷମାନଙ୍କୁ, ବାଧାବିଘ୍ନରୁ ରକ୍ଷା ପାଇବା ପାଇଁ ଯକ୍ଷମାନଙ୍କୁ ଏବଂ ବଳବାନ ହେବାର ଇଚ୍ଛା ଥିଲେ ମରୁଦ୍ଗଣଙ୍କୁ ଆରାଧନା କରିବା ଉଚିତ। ରାଜ୍ୟ ନିମନ୍ତେ ମନନ୍ତରମାନଙ୍କର ଅଧିପତି ଦେବତାମାନଙ୍କୁ, ଅଭିଚାର ନିମନ୍ତେ ନିର୍ଋତିଙ୍କୁ, ବିଭିନ୍ନ ଭୋଗପ୍ରାପ୍ତି ନିମନ୍ତେ ଚନ୍ଦ୍ରଙ୍କୁ ଏବଂ ନିଷ୍କାମତା ପ୍ରାପ୍ତି ନିମନ୍ତେ ପରମ ପୁରୁଷ ନାରାୟଣଙ୍କୁ ଭଜନ କରିବା ଆବଶ୍ୟକ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ପୁରୁଷ ସେମାନେ ନିଷ୍କାମ ହୋଇଥାନ୍ତୁ କି ସକଳ କାମନାରେ ଯୁକ୍ତ ହୋଇଥାନ୍ତୁ ଅଥବା ମୋକ୍ଷ ଚାହୁଁଥାନ୍ତୁ ସେମାନେ ଦୃଢ଼ ଭକ୍ତି ଯୋଗ ଦ୍ୱାରା ଏକମାତ୍ର ପୁରୁଷୋତ୍ତମ ଭଗବାନଙ୍କୁ ହିଁ ଆରାଧନା କରିବା ଉଚିତ। ଏଇଥିରେ ହିଁ ସେମାନଙ୍କର ବୁଦ୍ଧିମତା ନିହିତ। ଯେତେ ସବୁ ଉପାସକ ଅଛନ୍ତି ସେମାନଙ୍କର ସର୍ବୋତ୍ତମ ମଙ୍ଗଳ ହେଲା ଭଗବାନଙ୍କର ପ୍ରେମୀ ଭକ୍ତମାନଙ୍କର ସତ୍ସଙ୍ଗ କରି ଭଗବାନଙ୍କ ପ୍ରତି ଅବିଚଳ ପ୍ରେମ ପ୍ରାପ୍ତି କରିବା। ଏପରି ସତ୍ପୁରୁଷମାନଙ୍କର ସତ୍ସଙ୍ଗରେ ଭଗବାନଙ୍କର ଯେଉଁ ଲୀଳାଚର୍ଚ୍ଚା ହୁଏ ତାହାଦ୍ୱାରା ଦୁର୍ଲଭ ଜ୍ଞାନ ମିଳିଯାଏ, ଯାହାଫଳରେ ସଂସାର ସାଗରର ତ୍ରିଗୁଣମୟୀ ତରଙ୍ଗମାଳା ଶାନ୍ତ ହୋଇଯାଏ, ହୃଦୟ ଶୁଦ୍ଧ ହୋଇଯାଇ ଆନନ୍ଦ ଅନୁଭବ ହେବାକୁ ଲାଗେ। ଇନ୍ଦ୍ରିୟମାନଙ୍କରେ ଆଉ ବିଷୟ ଆସକ୍ତି ରହେ ନାହିଁ ଏବଂ କୈବଲ୍ୟମୋକ୍ଷର ସର୍ବସମ୍ମତ ମାର୍ଗ ଭକ୍ତିଯୋଗ ପ୍ରାପ୍ତ ହୋଇଯାଏ। ଭଗବାନଙ୍କର ଏପରି ରସମୟୀ କଥାର ସ୍ୱାଦ ପାଇଯିବା ପରେ କିଏ ଭଲା ସେଥିରେ ନ ରସିବ। ସୌନକ ପଚାରିଲେ, ହେ ସୁତ ମହାରାଜ, ଶ୍ରୀ ଶୁକଦେବ ତ ସର୍ବଜ୍ଞ ହୋଇଥିବା ସଙ୍ଗେ ସଙ୍ଗେ ମଧୁର ବର୍ଣ୍ଣନା କରିବାରେ ମଧ୍ୟ ଅତ୍ୟନ୍ତ ନିପୁଣ ଥିଲେ। ତାଙ୍କଠାରୁ ଏହା ଶୁଣିବା ପରେ ରାଜା ପରୀକ୍ଷିତ ତାଙ୍କୁ ଆଉ କ'ଣ ପଚାରିଲେ? ସେମାନଙ୍କର ସେହି କଥୋପକଥନ ଶୁଣିବାକୁ ଆମମାନଙ୍କର ବିଶେଷ ଆଗ୍ରହ ଜାତ ହୋଇଛି। ଆପଣ ତ ସବୁକିଛି ଜାଣନ୍ତି, ଦୟାକରି ଆପଣ ତାହା ଅବଶ୍ୟ ଶୁଣାନ୍ତୁ। କାରଣ ସନ୍ଥମାନଙ୍କର ସଭାରେ ଯେଉଁ ସବୁ ବିଷୟ ଚର୍ଚ୍ଚା କରାଯାଏ ତାହାର ପର୍ଯ୍ୟବସାନ ଭଗବାନଙ୍କର ରସମୟୀ ଲୀଳା କଥାରେ ହିଁ ହୋଇଥାଏ। ପାଣ୍ଡୁନନ୍ଦନ ମହାରଥୀ ରାଜା ପରୀକ୍ଷିତ ତ ବଡ଼ ଭଗବତ ଭକ୍ତ ଥିଲେ। ପିଲାଦିନେ ଖେଳନା ଧରି ଖେଳିବା ଭିତରେ ମଧ୍ୟ ସେ କୃଷ୍ଣ ଲୀଳା ଅନୁକରଣ କରି ସେଥିରୁ ଆନନ୍ଦ ପାଉଥିଲେ। ଭଗବନ୍ମୟ ଶ୍ରୀ ଶୁକଦେବ ମଧ୍ୟ ଜନ୍ମରୁ ହିଁ ଭଗବତ ପରାୟଣ ଥିଲେ। ଏପରି ସନ୍ଥଜନଙ୍କ ସତ୍ସଙ୍ଗରେ ଭଗବାନଙ୍କର ମଙ୍ଗଳମୟ ଗୁଣମାନଙ୍କର ଦିବ୍ୟ ଚର୍ଚ୍ଚା ତ ନିଶ୍ଚୟ ହୋଇଥିବ। ଯାହାଙ୍କର ସମୟ ଶ୍ରୀକୃଷ୍ଣଙ୍କର ଗୁଣଗାନ ଅଥବା ଗୁଣଶ୍ରବଣରେ କଟିଯାଏ ତାଙ୍କ ଛଡ଼ା ଅନ୍ୟ ସମସ୍ତଙ୍କର ଆୟୁ ଜାଣନ୍ତୁ ବୃଥାରେ ହିଁ ନଷ୍ଟ ହୋଇଯାଏ। ସୂର୍ଯ୍ୟ ପ୍ରତ୍ୟହ ଉଦୟ ହୋଇ ଓ ଅସ୍ତ ହୋଇ ସେମାନଙ୍କର ଆୟୁ ଧୀରେ ଧୀରେ ହରଣ କରିନିଅନ୍ତି। ଦେଖିବାକୁ ଗଲେ ବୃକ୍ଷଲତା କ'ଣ ବଞ୍ଚୁନାହାନ୍ତି, କମାରଶାଳର ଭାତି କ'ଣ ଶ୍ୱାସକ୍ରିୟା କରୁନାହିଁ, ଗ୍ରାମ୍ୟ ପଶୁମାନେ କ'ଣ ମନୁଷ୍ୟମାନଙ୍କ ପରି ଆହାର ବିହାର ଓ ମୈଥୁନ କରୁନାହାନ୍ତି। ସେମାନଙ୍କ ପରି ବଞ୍ଚି ରହି ଯେଉଁମାନଙ୍କର କାନରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା କଥା କେବେ ବି ପଡ଼େ ନାହିଁ ସେହି ନର ପଶୁମାନେ କୁକୁର, ଘୁଷୁରୀ, ଅଟ ଓ ଗଧଙ୍କଠାରୁ ମଧ୍ୟ ହୀନ। ହେ ସୁତ ମହାଭାଗ, ଯେଉଁ ମନୁଷ୍ୟ ଭଗବାନଙ୍କ କଥା କେବେ ବି ଶୁଣେ ନାହିଁ ତାହାର କାନ ସାପଗାତ ପରି, ଏବଂ ଯେଉଁ ଜିଭ କେବେ ବି ଭଗବାନଙ୍କର ଲୀଳା
ଗାନ କରେ ନାହିଁ ତାହା ବ୍ୟଙ୍ଗ ଜୀବ ସଙ୍ଗେ ସମାନ। ଯେଉଁ ମସ୍ତକ ଶ୍ରୀକୃଷ୍ଣଙ୍କ ଚରଣରେ ଅବନତ ହୁଏ ନାହିଁ ତାହା ରେଶମ ପଗଡ଼ି ବା ରତ୍ନ ମୁକୁଟରେ ମଣ୍ଡିତ ହୋଇଥିଲେ ମଧ୍ୟ ମନୁଷ୍ୟ ପାଇଁ ବୋଝତୁଲ୍ୟ। ଯେଉଁ ହାତ ଭଗବାନଙ୍କର ସେବା ପୂଜା କରେ ନାହିଁ ତାହା ସ୍ୱର୍ଣ୍ଣ କଙ୍କଣରେ ଭୂଷିତ ହୋଇଥିଲେ ମଧ୍ୟ ମଲା ମଣିଷର ହାତ ପରି। ଯେଉଁ ଆଖି ଭଗବାନଙ୍କୁ ସ୍ମରଣ କରାଉଥିବା ମୂର୍ତ୍ତି ତୀର୍ଥ ନଦୀ ଆଦି ଦର୍ଶନ କରେ ନାହିଁ ସେହି ଆଖି ତ ମୟୂର ଚନ୍ଦ୍ରିକା ପରି ନିରର୍ଥକ। ଯେଉଁ ମନୁଷ୍ୟର ପାଦ ଭଗବାନଙ୍କର ଲୀଳାସ୍ଥଳମାନଙ୍କୁ ଯାତ୍ରା କରେ ନାହିଁ ସେହି ପାଦର ଚଳନ ଶକ୍ତି ରହିଥିଲେ ମଧ୍ୟ ତାହା ଚଳନ ଶକ୍ତିହୀନ ପାଦପ ଅର୍ଥାତ୍ ବୃକ୍ଷ ସଙ୍ଗେ ସମାନ। ଯେଉଁ ମନୁଷ୍ୟ କେବେ ବି ଭଗବତ ପ୍ରେମୀ ସାଧୁସନ୍ଥଙ୍କର ପାଦ ଧୂଳି ମଥାରେ ଲଗାଏ ନାହିଁ ସେ ବଞ୍ଚିଥାଇ ମଧ୍ୟ ମଲା ସମାନ। ଯେଉଁ ଲୋକ ଭଗବାନଙ୍କ ଚରଣରେ ଲାଗି କରାଯାଇଥିବା ତୁଳସୀ ଗ୍ରହଣ କରି ତାହାର ଗୁଣଗାନ କରେ ନାହିଁ ସେହି ଲୋକ ଶ୍ୱାସକ୍ରିୟା କରୁଥିଲେ ମଧ୍ୟ ଶ୍ୱାସକ୍ରିୟା କରୁନଥିବା ଶବ ସମାନ। ଯେଉଁ ହୃଦୟ ଭଗବାନଙ୍କର ମଙ୍ଗଳମୟ ନାମ ଶ୍ରବଣ କୀର୍ତ୍ତନ କରି ମଧ୍ୟ ଦ୍ରବିତ ହୁଏ ନାହିଁ ତାହା ହୃଦୟ ନୁହେଁ କଠିନ ଲୁହା। ହୃଦୟ ତରଳିଗଲେ ଆଖି ଲୁହ ଛଳ ଛଳ ହୋଇଯାଏ ଓ ଶରୀର ରୋମାଞ୍ଚିତ ହୋଇଯାଏ। ପ୍ରିୟ ସୁତ ମହାଭାଗ, ଆପଣଙ୍କର ବାଣୀ ଆମମାନଙ୍କର ହୃଦୟକୁ ମଧୁରତାରେ ଭରିଦେଉଛି। ତେଣୁ ପରୀକ୍ଷିତଙ୍କର ସୁନ୍ଦର ପ୍ରଶ୍ନ ଶୁଣି ଭଗବାନଙ୍କର ପରମ ଭକ୍ତ ଆତ୍ମବିଦ୍ୟା ବିଶାରଦ ଶ୍ରୀ ସୁକଦେବ ଯାହା କିଛି କହିଲେ କୃପା କରି ଆମକୁ ସେହି ସମ୍ବାଦ ଶୁଣାନ୍ତୁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ତୃତୀୟ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ ରାଜା ପରୀକ୍ଷିତଙ୍କର ସୃଷ୍ଟି ବିଷୟକ ପ୍ରଶ୍ନ ଏବଂ ସୁକଦେବଙ୍କର କଥାରମ୍ଭ। ଶ୍ରୀ ସୁତ ବର୍ଣ୍ଣନା କଲେ, ଶ୍ରୀ ସୁକଦେବ ଯାହା କହିଲେ ତାହା ତ ଭଗବତ ତତ୍ତ୍ୱ ପ୍ରତିପାଦକ ଥିଲା। ତାହା ଶୁଣି ଉତ୍ତରାନନ୍ଦନ ରାଜା ପରୀକ୍ଷିତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଅନନ୍ୟ ଭାବରେ ନିଜର ଶୁଦ୍ଧ ବୁଦ୍ଧି ସମର୍ପଣ କରିଦେଲେ। ନିଜର ଶରୀର, ପତ୍ନୀ, ପୁତ୍ର, ରାଜପ୍ରସାଦ, ପଶୁ, ଧନସମ୍ପଦ ଓ ଭାଇବନ୍ଧୁଙ୍କ ସଙ୍ଗେ ନିତିଦିନ ଲିପ୍ତ ରହିବା ଫଳରେ ସେସବୁ ପ୍ରତି ତାଙ୍କର ଦୃଢ଼ ମମତା ଆସିଯାଇଥିଲା। ବର୍ତ୍ତମାନ କ୍ଷଣକ ମଧ୍ୟରେ ସେ ସେହି ମମତା ପରିତ୍ୟାଗ କରିଦେଲେ। ହେ ଶୌନକ ଆଦି ଋଷିଗଣ, ମହାମନସ୍ୱୀ ପରୀକ୍ଷିତ ନିଜ ମୃତ୍ୟୁର ନିର୍ଦ୍ଧାରିତ ସମୟ ଜାଣିସାରିଥିଲେ। ତେଣୁ ଧର୍ମ, ଅର୍ଥ ଓ କାମ ସମ୍ବନ୍ଧୀୟ ସମସ୍ତ କର୍ମରୁ ସେ ସମ୍ପର୍କ ତୁଟାଇ ଦେଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ସୁଦୃଢ଼ ଆତ୍ମଭାବ କରି ସେହି ପ୍ରଭୁଙ୍କର ମହିମା ଶୁଣିବା ନିମନ୍ତେ ଅତି ଶ୍ରଦ୍ଧାର ସହିତ ଶ୍ରୀ ସୁକଦେବଙ୍କୁ ଏହି ବିଷୟ ଅର୍ଥାତ୍ ଶ୍ରୀହରିଙ୍କର ଲୀଳା ବିଷୟ ପଚାରିଲେ, ଯାହାକି ଆପଣମାନେ ପଚାରୁଛନ୍ତି। ପରୀକ୍ଷିତ ପଚାରିଥିଲେ, ହେ ଭଗବତ୍ ସ୍ୱରୂପ ମୁନିବର, ଆପଣ ହେଉଛନ୍ତି ପରମ ପବିତ୍ର ଓ ସର୍ବଜ୍ଞ। ଆପଣ ଯାହା ସବୁ କହିଲେ ସେ ସବୁ ସମୀଚୀନ। ଆପଣ ଭଗବାନଙ୍କ କଥା ଯେତେ ଯେତେ କହୁଛନ୍ତି ମୋ ଉପରୁ ଅଜ୍ଞାନର ପରଦା ସେତେ ସେତେ ଘୁଞ୍ଚି ଯାଉଛି। ତଥାପି ଭଗବାନ ତାଙ୍କର ମାୟା ଦ୍ୱାରା କିପରି ସଂସାର ସର୍ଜନା କଲେ ତାହା ମୁଁ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି। ସଂସାରର ରଚନା ଏତେ ରହସ୍ୟମୟ ଯେ ବ୍ରହ୍ମାଦି ସମର୍ଥ ଲୋକପାଳମାନେ ମଧ୍ୟ ତାହା ବୁଝିନପାରି ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଆନ୍ତି। ଏହି ବିଶ୍ୱକୁ ଭଗବାନ କିପରି ପାଳନ କରୁଛନ୍ତି ଏବଂ ପୁଣି କିପରି ସଂହାର କରିଦେଉଛନ୍ତି। ଅନନ୍ତ ଶକ୍ତି ପରମାତ୍ମା କେଉଁ କେଉଁ ଶକ୍ତିର ଆଶ୍ରୟ ନେଇ ନିଜେ ନିଜକୁ ଖେଳଣା କରି ଖେଳୁଛନ୍ତି। ଭଗବାନ କିପରି ଏହି ବ୍ରହ୍ମାଣ୍ଡକୁ ପିଲାମାନେ ଗଢ଼ିଥିବା ଖେଳଣା ପରି ନିର୍ମାଣ କରି ପୁଣି କିପରି କଥା କଥାକେ ଏହାକୁ ଭାଙ୍ଗି ଦେଉଛନ୍ତି। ଭଗବାନ ଶ୍ରୀହରିଙ୍କ ଲୀଳା ଅତ୍ୟନ୍ତ ଅଦ୍ଭୁତ ଓ ଅଚିନ୍ତ୍ୟ। ଏହା ନିଃସନ୍ଦେହ ଯେ ବଡ଼ ବଡ଼ ବିଦ୍ୱାନମାନଙ୍କ ପକ୍ଷରେ ବି ତାଙ୍କ ଲୀଳାର ରହସ୍ୟ ବୁଝିପାରିବା ଅତ୍ୟନ୍ତ କଠିନ। ଭଗବାନ ତ ଏକ, ବହୁ କର୍ମ କରିବା ନିମନ୍ତେ
ସେ ପ୍ରକୃତିର ବିଭିନ୍ନ ଗୁଣ ଏକସଙ୍ଗେ ଗ୍ରହଣ କରନ୍ତି ନା ଅନେକ ଅବତାର ଧରି ସେଗୁଡ଼ିକୁ କ୍ରମଶଃ ଗ୍ରହଣ କରନ୍ତି। ହେ ମୁନିବର, ଆପଣ ବେଦ ଓ ବ୍ରହ୍ମତତ୍ତ୍ୱ ଉଭୟର ମର୍ମ ପୂର୍ଣ୍ଣ ରୂପେ ଜାଣନ୍ତି, ତେଣୁ ମୋତେ ଏସବୁ ବୁଝାଇ ଦିଅନ୍ତୁ। ଶ୍ରୀ ସୁତ କହିଲେ, ଭଗବାନଙ୍କର ଗୁଣ ବର୍ଣ୍ଣନା କରିବା ନିମନ୍ତେ ରାଜା ପରୀକ୍ଷିତ ଏପରି ପ୍ରାର୍ଥନା କରିବାରୁ ଶ୍ରୀ ଶୁକଦେବ ଭଗବାନ ହୃଷିକେଶଙ୍କୁ ବାରମ୍ବାର ସ୍ମରଣ କରି ତାଙ୍କର ପ୍ରବଚନ ଆରମ୍ଭ କଲେ। ଶ୍ରୀ ଶୁକଦେବ କହିଲେ, ସଂସାରର ଉତ୍ପତ୍ତି ସ୍ଥିତି ଓ ପ୍ରଳୟ ଆଦି ଲୀଳା କରିବା ନିମନ୍ତେ ଯେ ସତ୍ତ୍ୱ ରଜ ଓ ତମଗୁଣ ରୂପୀ ତିନି ଶକ୍ତିକୁ ଗ୍ରହଣ କରି ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ରୂପ ଧାରଣ କରନ୍ତି, ଯେ ସକଳ ଚରାଚର ପ୍ରାଣୀମାନଙ୍କ ହୃଦୟରେ ଅନ୍ତର୍ଯ୍ୟାମୀ ରୂପେ ବିରାଜମାନ, ଯାହାଙ୍କର ସ୍ୱରୂପ ଓ ତାହାକୁ ଉପଲବ୍ଧି କରିବାର ମାର୍ଗ ବୁଦ୍ଧିର ବିଷୟ ନୁହେଁ, ଯେ ସ୍ୱୟଂ ଅନନ୍ତ ଓ ଯାହାଙ୍କର ମହିମା ମଧ୍ୟ ଅନନ୍ତ, ସେହି ପୁରୁଷୋତ୍ତମ ଭଗବାନଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଯେଉଁ ପ୍ରଭୁ ସତ୍ପୁରୁଷମାନଙ୍କର ଦୁଃଖ ହରଣ କରି ସେମାନଙ୍କୁ ପ୍ରେମଦାନ କରନ୍ତି, ଯେ ଦୁଷ୍ଟମାନଙ୍କର ସାଂସାରିକ ଅଭିବୃଦ୍ଧି ନିଃଶେଷ କରି ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି, ତଥା ପରମହଂସ ଆଶ୍ରମ ଗ୍ରହଣ କରିଥିବା ପୁରୁଷଙ୍କୁ ମଧ୍ୟ ସେମାନଙ୍କର ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତି, ତାଙ୍କ ଚରଣରେ ମୁଁ ପୁଣି ବାରମ୍ବାର ପ୍ରଣାମ କରୁଛି। ଚର ଅଚର ନିର୍ବିଶେଷରେ ସମସ୍ତ ପ୍ରାଣୀ ତାଙ୍କରି ମୂର୍ତ୍ତି ହୋଇଥିବାରୁ ସେ କାହାରି ପ୍ରତି ପକ୍ଷପାତ ନକରି ସମସ୍ତଙ୍କୁ ସଦ୍ଗତି ପ୍ରଦାନ କରିଥାନ୍ତି। ଯେଉଁ ଭଗବାନ ଅତ୍ୟନ୍ତ ଭକ୍ତବତ୍ସଳ, ଜିଦ୍ ଧରି ଭକ୍ତିହୀନ ସାଧନା କରୁଥିବା ଲୋକେ ଯାହାଙ୍କର ଛାଇ ମଧ୍ୟ ଛୁଇଁପାରନ୍ତି ନାହିଁ, ଯାହାଙ୍କର ଐଶ୍ୱର୍ଯ୍ୟଠାରୁ ଅଧିକ ଐଶ୍ୱର୍ଯ୍ୟ କଥା କ'ଣ କହିବା, ସମାନ ଐଶ୍ୱର୍ଯ୍ୟ ମଧ୍ୟ ଅନ୍ୟ କାହାର ନାହିଁ, ସେପରି ମହାନ ଐଶ୍ୱର୍ଯ୍ୟରେ ଯୁକ୍ତ ହୋଇ ଯିଏ ନିଜର ବ୍ରହ୍ମସ୍ୱରୂପ ଧାମରେ ବିହାର କରୁଥାନ୍ତି ତାଙ୍କୁ ମୋର ବାରମ୍ବାର ନମସ୍କାର। ଯାହାଙ୍କ ପାଦପଦ୍ମର ସ୍ମରଣ ଓ ଦର୍ଶନ ବନ୍ଦନ ଶ୍ରବଣ ଓ ପୂଜନ ଜୀବମାନଙ୍କର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ, ସେହି ପୁଣ୍ୟକୀର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ମୋର ବାରମ୍ବାର ନମସ୍କାର। ଯାହାଙ୍କର ଚରଣ କମଳର ଶରଣ ନେଇ ବିବେକୀ ପୁରୁଷ ନିଜ ହୃଦୟରୁ ଇହଲୋକ ଓ ପରଲୋକର ସକଳ ଆସକ୍ତି ପରିତ୍ୟାଗ କରିଦିଅନ୍ତି ଏବଂ ବିନା ପରିଶ୍ରମରେ ହିଁ ବ୍ରହ୍ମପଦ ଲାଭ କରିପାରନ୍ତି, ସେହି ମଙ୍ଗଳମୟ କୀର୍ତ୍ତିଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ବାର ନମସ୍କାର। ଯେତେ ବଡ଼ ତପସ୍ୱୀ ଦାନୀ ଯଶସ୍ୱୀ ମନସ୍ୱୀ ସଦାଚାରୀ ଓ ମନ୍ତ୍ରବେତ୍ତା ହୋଇଥାନ୍ତୁ ନା କାହିଁକି, ସେ ଯେପର୍ଯ୍ୟନ୍ତ ନିଜର ସାଧନା ସହିତ ନିଜକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଇନଥାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ କଲ୍ୟାଣ ପ୍ରାପ୍ତି ହୁଏ ନାହିଁ। ଯାହାଙ୍କ ନିକଟରେ ଆତ୍ମସମର୍ପଣ କରିଦେବାର ମହିମା ଏତେ ପ୍ରଭାବଶାଳୀ, ସେହି କଲ୍ୟାଣମୟ କୀର୍ତ୍ତିମାନ ଭଗବାନଙ୍କୁ ମୋର ବାରମ୍ବାର ପ୍ରଣାମ। କିରାତ ହୁଣ ଆନ୍ଧ୍ର ପୁଲିନ୍ଦ ପୁଲକସ ଆଭୀର କଙ୍କ ଯବନ ଖସ ଆଦି ନିଚ ଜାତିର ପାପୀ ତଥା ଅନ୍ୟାନ୍ୟ ପାପୀମାନେ ଯାହାଙ୍କର ଶରଣାଗତ ଭକ୍ତମାନଙ୍କର ମଧ୍ୟ ଶରଣ ଗ୍ରହଣ କରି ପବିତ୍ର ହୋଇଯାଆନ୍ତି, ସେହି ସର୍ବଶକ୍ତିମାନ ଭଗବାନଙ୍କୁ ବାରମ୍ବାର ନମସ୍କାର। ସେହି ଭଗବାନ ହିଁ ହେଉଛନ୍ତି ଜ୍ଞାନୀମାନଙ୍କର ଆତ୍ମା, ଭକ୍ତମାନଙ୍କର ସ୍ୱାମୀ, କର୍ମକାଣ୍ଡୀମାନଙ୍କର ବେଦମୂର୍ତ୍ତି, ଧାର୍ମିକମାନଙ୍କର ଧର୍ମମୂର୍ତ୍ତି ଏବଂ ତପସ୍ୱୀମାନଙ୍କର ତପସ୍ୱରୂପ। ବ୍ରହ୍ମା ଶିବ ଆଦି ବଡ଼ ବଡ଼ ଦେବତାମାନେ ମଧ୍ୟ ନିଜ ନିଜର ଶୁଦ୍ଧ ହୃଦୟରେ ସେହି ପ୍ରଭୁଙ୍କର ସ୍ୱରୂପ ଚିନ୍ତନ କରନ୍ତି ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାଙ୍କୁ ଅନ୍ୱେଷଣ କରନ୍ତି। ସେହି ପ୍ରଭୁ ମୋ ଉପରେ ଅନୁଗ୍ରହ କରନ୍ତୁ, ଯେ ସକଳ ସମ୍ପଦର ଅଧିଷ୍ଠାତ୍ରୀ ଲକ୍ଷ୍ମୀଦେବୀଙ୍କର ସ୍ୱାମୀ, ଯେ ସମସ୍ତ ଯଜ୍ଞର ଭକ୍ତା ତଥା ଫଳଦାତା, ଯେ ପ୍ରଜାମାନଙ୍କର ରକ୍ଷକ, ସମସ୍ତଙ୍କର ଅନ୍ତର୍ଯ୍ୟାମୀ ଏବଂ ସକଳ ଲୋକର ପାଳନକର୍ତ୍ତା ତଥା ପୃଥିଦେବୀଙ୍କର ସ୍ୱାମୀ, ଯେ ଯଦୁବଂଶରେ ଅବତୀର୍ଣ୍ଣ ହୋଇ ଅନ୍ଧକ ବୃଷ୍ଣୀ ଏବଂ ଯଦୁବଂଶର ଲୋକମାନଙ୍କୁ ରକ୍ଷା କରିଥିଲେ, ତଥା
ଯେ ସେମାନଙ୍କର ଏକମାତ୍ର ଆଶ୍ରୟ ଥିଲେ ସେହି ଭକ୍ତବତ୍ସଳ ସନ୍ଥଜନଙ୍କ ସର୍ବସ୍ୱ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ବିଦ୍ୱାନ ପୁରୁଷମାନେ ଯାହାଙ୍କର ଚରଣକମଳ ଚିନ୍ତନ ରୂପୀ ସମାଧି ଦ୍ୱାରା ବୁଦ୍ଧିକୁ ଶୁଦ୍ଧ କରି ସେହି ବୁଦ୍ଧି ସାହାଯ୍ୟରେ ଆତ୍ମତତ୍ତ୍ୱର ଦର୍ଶନ ଲାଭ କରନ୍ତି ଏବଂ ଦର୍ଶନ କରିସାରି ନିଜ ନିଜର ମତି ଓ ରୁଚି ଅନୁଯାୟୀ ଯାହାଙ୍କର ସ୍ୱରୂପ ବର୍ଣ୍ଣନା କରନ୍ତି। ପ୍ରେମ ଓ ମୁକ୍ତି ବିତରଣକାରୀ ସେହି ଭଗବାନ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ସୃଷ୍ଟିର ଆରମ୍ଭ କାଳରେ ବ୍ରହ୍ମାଙ୍କ ହୃଦୟରେ ପୂର୍ବକଳ୍ପର ସ୍ମୃତି ଜାଗ୍ରତ କରିବା ନିମନ୍ତେ ଯାହାଙ୍କ ପ୍ରେରଣାରେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ନିଜର ଅଙ୍ଗମାନଙ୍କ ସହିତ ବେଦ ରୂପେ ବ୍ରହ୍ମାଙ୍କ ମୁଖରୁ ପ୍ରକଟ ହୋଇଥିଲେ। ଜ୍ଞାନର ମୂଳ କାରଣ ସେହି ଭଗବାନ ମୋତେ କୃପା କରନ୍ତୁ, ସେ ମୋ ହୃଦୟରେ ପ୍ରକଟ ହୁଅନ୍ତୁ। ପଞ୍ଚମହାଭୂତରେ ଏହି ଶରୀର ନିର୍ମାଣ କରି ତହିଁରେ ଭଗବାନ ହିଁ ଜୀବ ରୂପେ ଶୟନ କରନ୍ତି ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ଓ ମନ ଏପରି ସରଳ କଳାରେ ଯୁକ୍ତ ହୋଇ ଏସବୁ ଦ୍ୱାରା ଷୋଡ଼ଶ ବିଷୟ ଭୋଗ କରନ୍ତି। ସେହି ସର୍ବଭୂତମୟ ଭଗବାନ ମୋର ବାଣୀକୁ ତାଙ୍କର ଗୁଣମାନଙ୍କରେ ଅଳଙ୍କୃତ କରିଦିଅନ୍ତୁ। ଯାହାଙ୍କର ମୁଖକମଳରୁ ଝରି ପଡ଼ୁଥିବା ମକରନ୍ଦ ତୁଲ୍ୟ ଜ୍ଞାନମୟୀ ସୁଧାକୁ ସାଧୁ ପୁରୁଷମାନେ ପାନ କରୁଥାନ୍ତି, ସେହି ବାସୁଦେବ ଅବତାର ସର୍ବଜ୍ଞ ଭଗବାନ ବ୍ୟାସଙ୍କ ଚରଣରେ ମୋର ବାରମ୍ବାର ନମସ୍କାର। ହେ ପରୀକ୍ଷିତ, ଯେଉଁ କଥା ସ୍ୱୟଂ ଭଗବାନ ନାରାୟଣ ବ୍ରହ୍ମାଙ୍କୁ ଉପଦେଶ ଦେଇଥିଲେ ଏବଂ ନାରଦ ପଚାରିବାରୁ ଯେଉଁ କଥା ବେଦଗର୍ଭ ସ୍ୱୟମ୍ଭୁ ବ୍ରହ୍ମା ତାଙ୍କୁ କହିଥିଲେ, ମୁଁ ବର୍ତ୍ତମାନ ତୁମକୁ ସେହି କଥା କହୁଛି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଚତୁର୍ଥ ଅଧ୍ୟାୟଃ। ଓଂ ଶାନ୍ତି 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 ହରିଓଂ ତତ୍ସତ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।